ନାଟ ତାହେଲେ ମିନା ସାର ଆପଣ ଭଲ ନାଚିଲ ଆପଣଙ୍କର ଆଶୀର୍ବାଦରୁ ସାର ସତେ ଯେମିତି ଗୋଟେ ଆଞ୍ଜେ ସ୍ୱର୍ଗର ଅପ୍ସରୀ ନାଇଁ ସାର ଏତେଟା ଦେ ଭଲକୁ ଭଲ କହିବାଟା କଣ ଭୂ କିଛି ଦରକାର ଥିଲା ଦେ ଦରକାର ନଥିଲେ କେହି କଣ କାହା ପାଖକୁ କେବେ ଆସେ ତାହେଲେ ସାର ଆପଣ ଟିକେ ଗ୍ରୀନ ରୁମ୍ ବାହାରକୁ ଯାଆନ୍ତୁ ମୁଁ ମେକଅପ୍ ଆଉ କଷ୍ଟ୍ୟୁମଟା ଚେଞ୍ଜ କରି ସାରେ ମେକଅପ୍ ଆଉ କଷ୍ଟ୍ୟୁମ୍ ଚେଞ୍ଜ କରି ସାରିଲା ପରେ ତମେ ତ ଆଉ ଏ ମିନା ହିଁ ନଥିବ ମୁଁ ତମକୁ କହିବି ମାନେ କିଛି ବୁଝିପାରୁନୁ ନାଇଁ ସାର୍ ପାଠ ପଢିଛ ମଡଙ୍ଗା ଏତେ ସିନେମା ଦେଖୁଛ ମୁଁ ଏଠି କାହିଁକି କଣ ପାଇଁ ଆସିଛି କିଛି ବୁଝିପାରୁନୁ ନାଇଁ ସାର୍ ତାହେଲେ ମୁଁ କହିବି ମୋର ଗୋଟାଏ ବଦଗୁଣ ମୁଁ ସତ କଥା ହିଁ କହିଥା କଣ ସାର୍ ଆଉ ସେଇ ସତ କଥାଟି ହେଲା ଆଇ ଲଭ୍ ୟୁ ମାନେ ମୁଁ ତମକୁ ଭଲ ପାଏ ଟିକୁ ବାବୁ ବାବୁ ନୁହେଁ ସାର୍ ନୁହେଁ ଏଇଟା କଲେଜ କ୍ୟାମ୍ପସର ଗୋଟାଏ ନେରଳା ଗ୍ରୀନ ରୁମ୍ ଏଠି ଟିକେ ଖାଲି ପ୍ରତିଶ୍ରୁତି ଟିକେ ଖାଲି ହଁ ଟିକୁ ବାବୁ ଥରେ ମିନା ତମେ ମୋ କଥାର ଉତ୍ତର ଦିଅ ହଁ ତମେ ମୋ କଥାର ଉତ୍ତର ଦିଅ ମିନା ତମ କଥାର ଉତ୍ତର ହେଲା ଖୁମ୍ପି ଦେଲୁ ପୁଣି ମତେ ଭଲ କଲୁ ହେଲେ ତୋରେ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟେ ଗାର ହିଁ ରହିଗଲା ଯୋଉଦିନ ତୁ ମୋଠୁ ଖୁମ୍ପା ଖାଉଥିବୁ ସେତେବେଳେ କିଏ ଶାଗୁଣାର ଥଣ୍ଟ ଦେଖିଛୁ ଦେଖିବୁ ସେ ଶାଗୁଣାକୁ ଏଇ ଦେ ଶାଗୁଣା ବସିଛି ଡେଣା ମେଲେଇ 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 ବରକୁ ବେଦିରେ ଉଠେଇ ନିଅ ମଙ୍ଗୁଳା କନ୍ୟାକୁ ଛାଡି ତୁମେ ଚାଲି ଯାଅ ମଙ୍ଗୁଳା କନ୍ୟା ତମେ ସାର ଜବାବ କଣ ଦିଅର ଲୋକ ତୁମେ ମୁଁ କହିଲି ହସ୍ତଗଣତି ପଡିବା ପୂର୍ବରୁ 2000 ଟଙ୍କା ମେକଅପ୍ କରିବା କଥା ତୁମର ପ୍ରଥମ ବର୍ଣ୍ଣ ଗଲା ଦ୍ୱିତୀୟ ବର୍ଣ୍ଣ ଗଲା ହସ୍ତଗଣତି ପଡିବା ଉପରେ ଏପର୍ଯ୍ୟନ୍ତ 30,000 ମେକଅପ୍ କରିପାରିଲନି ସମୁଦ୍ର ମୁଁ ସତ କହୁଛି ଜମି ବିକି ମୁଁ 30,000 ଟଙ୍କା ଯୋଗାଡ଼ କରିଥିଲି ହେଲେ ବେଦି ଉପରେ ତୁମକୁ ଟଙ୍କା ଦେବି ବୋଲି ଘର ଭିତରକୁ ଯାଇ ଦେଖେ ବାକ୍ସରେ ଟଙ୍କା ନାହିଁ ଚୋରି ହେଇଯାଇଛି 30,000 ଟଙ୍କା ଚୋରି ହେଇଗଲା ଟଙ୍କା କଣ ଚନ୍ଦନ ପୁରୀ ପାନ ଭାବିଥିଲ ଶୁଖିଲାରେ ଇଏ ଲୋକ ତୁମେ କଣ ଭାବିଛ କି ବାହାର ମୁଁ କରିଦେବି ସମୁଦି ଝିଅ ମୋର ମଙ୍ଗୁଳା କନ୍ୟା
ତାକୁ ନେଇ ଏଇନେ ମୁଁ କରିବି କଣ? ଆଉ କୋଉଠି ମେକଅପ୍ କରିଦିଅ, ପୁଣି ମୋ ପୁଅଟାକୁ କୋଉଠି ମୁଁ ନେଇ ମେକଅପ୍ କରିବି ନା? ସମୁଦି, ମୁଁ ତୁମ ଗୋଡ ଧରୁଛି, ସାତ ପୁରୁଷକୁ ବନ୍ଧୁ ବାନ୍ଧିବାକୁ ଆସି ତୋକୁ ତୁମର ଫେରେଇ ନିଅ ହଟା ହଁ ବନ୍ଧୁ କି ବନ୍ଧୁ ତିନି ମାସ ତିରିଶ ହଜାର ଟଙ୍କା ମେକଅପ୍ କରିବା ଲାଗି ବନ୍ଧୁ ମହାନ୍ତି ସାଙ୍ଗରେ ପୁଣି ବନ୍ଧୁ ବାନ୍ଧି ମେକଅପ୍ କରିବ ମନୋଜ ବାପା ନା ବାପା ମୋ ମୀନା ପ୍ରତି ତୁମେ ଏତେ ବଡ଼ ଅବିଚାର କର ନାହିଁ, ଏ ବାହାଘରକୁ ଅସ୍ୱୀକାର କରି ତୁମେ ଚାଲି ଯାଉନି। ମୁଁ ସତ କହୁଛି ବାବୁ, ବାହାଘର ମାସକ ଭିତରେ ମୁଁ ତୁମର ସବୁ ଦାବି ପୂରଣ କରିଦେବି। ତମ ଝିଅକୁ ଯଦି ଏତେ କଳଙ୍କ ଲାଗୁଛି ଗୋଟେ କାମ କର, ମୋ ପୁଅ ନାଁରେ ମେକଅପ୍ କରିଦିଅ, ମୁଁ ଏଇଠି ମେକଅପ୍ କରିଦେଇ ଚାଲିଦେବି। ଅବଶିଷ୍ଟ ଜମିବାଡ଼ି ଡ୍ରେନ କଟେଇ ଚିନ୍ତା ହଉ ହେଲା ସମୁଦ୍ର, ମୋର ଆଉ କିଏ ଅଛି ଯେ ସେସବୁ ଭୋଗ କରିବ? ମୋ ଅନ୍ତେ ତ ତୁମ ପୁଅ ସବୁ ଭୋଗ କରିଥାନ୍ତ, ନହେଲେ ଆଗରୁ ସେତିକି ଲେଖିଦେବି। ଅପେକ୍ଷା କରନ୍ତୁ ମୋ ସାର୍। ବାବା ଦେବ, ଏ ମୁଁ ପୁରା ବରଯାତ୍ରୀ ସବୁ ବିଦା କରିଦେଲି, ସବୁ ପଳେଇଲେ, ବାହାଘର ହେଇଗଲା, ତୁମେ ଏଠି କାଇଁ ଆସିଲ? ମନୋଜ କେଇଟା ପ୍ରଶ୍ନ କରିବା ପାଇଁ ମତେ ହଁ ମନୋଜ ତତେ ତୁମ ପିଲାଦିନ ସାଙ୍ଗ ହେବି, ମୁଁ ଆଜି ତୋ ବିରୁଦ୍ଧରେ ଯିବାକୁ ବାଧ୍ୟ ହଉଛି। ଆରେ ତୁ ବାହା ବକାଶ ଯୋଉ ସଂସାର କରିବୁ ଛାର ଯୌତୁକ ପାଇଁ ଦେବ ଯେତିକିରେ ଲୋକ ସେତିକିରେ କଥାବାର୍ତ୍ତା କର, ବରର ଯାତ୍ରୀ ହିସାବରେ ଯାତ୍ରୀ ହିସାବରେ ବର ପିତା ହେବାକୁ ଚେଷ୍ଟା କର। ଆରେ ଦିଅର ପାଠ ପଢୁଛ ବୋଲି ତୁମେ କଣ ବାପା ଇନ୍ଦ୍ରଚନ୍ଦ୍ର ମାନିବନି? ନାଇଁ ମୁଁ ସାର୍। ଆଉ ତାହେଲେ ମତେ ଆପଣ ଭୁଲ ବୁଝନ୍ତୁନି, ସାତ ପୁରୁଷକୁ ବନ୍ଧୁ ବାନ୍ଧି ବେଦୀ ଉପରେ ଜମ୍ବାଡି ଦଲିଲ କନ୍ୟାଟା କଣ ଠିକ ହବ? ବନ୍ଧୁର ମର୍ଯ୍ୟାଦା ରହିବ ତ? ତା ଛଡା ଯୌତୁକ ନବାଟା ଆଇନ ପକ୍ଷରେ କେତେ ବଡ ଅପରାଧ, ତାକୁ ଥରେ ଆପଣ ଚିନ୍ତା କରି ଦେଖିଛନ୍ତି? ବାବା ପଦୁ ମହାନ୍ତି କି ଆଇନ ଶିଖଉଛୁ, କିନ୍ତୁ ମତେ ନ ପଚାରିଲେ ଗାଁରେ ପଞ୍ଚୁଆତି ବସୁନି। ପଦୁ ମହାନ୍ତି କି ନେଇ ଦଶ ଖଣ୍ଡ ମଉଜା ତାହେଲେ କଣ ଭାବିଲୁ ବିଧି କିଣି କାଠ ଭାବିଲୁ? କେ ଥାଉ ବାବୁ, ଆପଣ ଆଉ ବାଧା ଦିଅନ୍ତୁ, ମୋର ବାକି ଆଜି ଜମିବାଡି ନେଇ ଏମାନେ ଯଦି ଏଠି ବାହାଘର କରିବାକୁ ରାଜି ହୁଅନ୍ତି ମୋର କୌଣସି ଆପତ୍ତି ନାହିଁ। ଶୁଭ କାମରେ ଆଉ ଅନର୍ଥ ସୃଷ୍ଟି କରନ୍ତୁନି ବାବୁ। ନାଇଁ ମୁଁ ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି ମନୋଜ, ମୁଁ କେବଳ ତୋ ମତାମତକୁ ଅପେକ୍ଷା କରିଛି। କହ ତୁ କଣ ଚାହୁଁ, ତୋର ଜୀବନସାଥୀ ଦରକାର ନା ଯୌତୁକ ଦରକାର? ବାପାଙ୍କର ଅବାଧ୍ୟ ମୁଁ ହେଇପାରିବିନି ଦେବ। ବ୍ୟସ୍ତ ହୁଅନି ସମୁଦି, ମୁଁ ତ ଥରେ କହିଛି ମୋର ଯାହା କିଛି ବାକିଆ ଜମିବାଡ଼ି ଅଛି ସବୁ ତୁମ ନାଁରେ ଲେଖିଦେବି। ନା ମାନେ ମାନବିକତାର ପରିଚୟ ମାନେ ମାନବିକତା ବି ବଞ୍ଚିଛି। ଏଇ ଧରନ୍ତୁ ତିରିଶ ହଜାର ଟଙ୍କା ଚେକ୍, ଆଉ ଆପଣଙ୍କର ଏ ବାଧ୍ୟ ପୁଅକୁ କୁହନ୍ତୁ ସିଧା ସିଧି ଯାଇ ବେଦୀରେ ବସୁ। ଏ ଗରିବଟା ପ୍ରତି କାହିଁକି ଆପଣଙ୍କର ଏତେ ଦୟା? କି ସମ୍ପର୍କ ମୋ ସହିତ ଆପଣ? ମାନବିକତାର ସମ୍ପର୍କ ଧରିଲେ କିଛି ଭୁଲ ହବନି। ଏଇ ଧରନ୍ତୁ ଏଇ ଚେକ୍। ନା ଏମାନଙ୍କ ହାତକୁ ତିରିଶ ହଜାର ଟଙ୍କାର ଚେକ୍ଟା ବଢେଇଦେଇ ଯୌତୁକ ପ୍ରଥାକୁ ଆପଣ ପ୍ରଶ୍ରୟ ଦିଅନ୍ତୁନି, ଫେରି ଯାଆନ୍ତୁ ଆପଣ। ମାନେ ଏମିତି ଅର୍ଥଲୋଭୀ ସ୍ୱାର୍ଥପର ମାନଙ୍କ ଘରକୁ ମୁଁ ବହୁ ଏଇ ଯାଇପାରିବିନି। ନା ତୁ ଏସବୁ କଣ କହୁଛୁ, ତ ମୁଣ୍ଡ ଖରାପ ହେଇଗଲା ନା? ବ୍ରାହ୍ମଣ ଆଉ ଜ୍ୟୋତିଷକୁ କୁହନ୍ତୁ ଜମିବାଡି ଆଉ ଏ ଚେକ୍ ସହ ଆପଣଙ୍କ ପୁଅର ବାହାଘରଟା କରିନେବେ। ତୁ ଟିକେ ଚୁପ୍ ହୁଅ ମିନା, ଟିକେ ଚୁପ୍ ହୁଅ। କଣ ହେଲା ଏତେ ବଡ ଅପମାନ? ଟିକେ ଅପମାନ ଅସହ୍ୟ ବାପା। ମିନା ତୁ ପିଲାଟି ହେଇଥିଲୁ, ତୋ ମା ମରିଗଲା, ତତେ କୋଳେଇ କାକେଇ ମଣିଷ କରିଥିଲେ କଣ ଏଇଥିପାଇଁ? ପାଠ ପଢେଇଥିଲି କଣ ଏଇଥିପାଇଁ? ତୁ ମଙ୍ଗୁଳା ହେଇ ରହି ଏ ଗାଁ ଦାଣ୍ଡରେ ମତେ ଲୋକ ହତ୍ୟା କରିବୁ ବୋଲି? ମତେ ଥରେ ବୁଝିବାକୁ ଚେଷ୍ଟା କର ବାପା, ଯୋଉମାନଙ୍କ ଘରକୁ ମତେ ବୋହୁ କରି ଠେଲି ଦଉଛ ସେମାନେ ମଣିଷ ନୁହନ୍ତି ବାପା, ସେମାନଙ୍କର ବିବେକ ନାହିଁ, ସେମାନେ ମନ ଚିହ୍ନି ଜାଣନ୍ତିନି, ସେମାନେ କେବଳ ଚିହ୍ନନ୍ତି ଟଙ୍କାକୁ, ଦରକାର ପଡିଲେ ଏଇ ଟଙ୍କା ପାଇଁ ଏମାନେ ତମ ମୀନାକୁ ପେଟ୍ରୋଲ ଢାଳି ପଡ଼ିଦେବେ ବାପା। ମୀନା ସେତେବେଳେ ନିଜ ଝିଅକୁ ହରେଇ ତମେ ଧୈର୍ଯ୍ୟ ଧରି ପାରିବ ତ? କୁହ ବାପା, ତମେ ଯଦି ହଁ କୁହ ତାହେଲେ ମୋ ଇଚ୍ଛା ବିରୁଦ୍ଧରେ ମୁଁ ବିବାହ କରିବି। ନା ରେ ମା, ତୋର ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି ମା, ମୁଁ ଦେଇପାରିବିନି। ଦେବେନ୍ଦ୍ର ଦେବେନ୍ଦ୍ର, ମୁଁ ତୁମକୁ ବାପା ଏଇ ଯୋଉ ଗୋଟିଏ ପ୍ରଶ୍ନ କରିବି, ଆମେ ବନ୍ଧୁ ବନ୍ଧୁ ଭିତରେ ବାକି ବିତେନ୍ଦ୍ର ହଉଛୁ, ତା ଭିତରେ ତୁମେ ବାପା ଇଣ୍ଟରଫିୟର କରୁଛ କାହିଁକି? କୋଉ ଅଧିକାରରେ କଥାବାର୍ତ୍ତା କରୁଛ? ଜଣେ ମଣିଷର ଅଧିକାରରେ। ଆମେ ତାହେଲେ ମଣିଷ ନୁହଁ? ନା ଆଉ ତାହେଲେ ଆପଣମାନେ ମଣିଷ ନୁହନ୍ତି, ଆପଣମାନେ ଗୋଟାଏ ଗୋଟାଏ କଂସାଇ। ଚାଲିଯାଆନ୍ତୁ ଆପଣମାନେ ଏଠୁ। ପଦୁ ମହାନ୍ତି କଂସେଇ? ହଁ କଂସେଇ। ହେଲା ରେ ବା, ଇଏ କଂସେଇର କରାମତି ଦିନେ ତତେ ମୁଁ ଦେଖେଇବି, ତେବେ ଯାଇ ଜାଣିବୁ ଗୋଟେ ଧାନରୁ କେଇଟା ଚାଉଳ ହୁଏ। ସମୁଦି ହଟ ହ ସମୁଦି, ଚାଲି ମଙ୍ଗୁଳା କନ୍ୟାକୁ ଛାଡି ଚାଲି, ମଙ୍ଗୁଳା ଝିଅକୁ ନେଇ ଏନେ ମୁଁ କରିବି କଣ? ଠିକ ଅଛି ମୁଁ
ଆପଣଙ୍କ ମିନା ଆଉ ମଙ୍ଗୁଳା ହୋଇ ରହିଯିବନି। ଯଦି ଆପଣଙ୍କର ତଥା ମିନାଦେବୀଙ୍କର କୌଣସି ଆପତ୍ତି ନଥାଏ ତାହେଲେ ମୁଁ ମିନାଦେବୀଙ୍କୁ ବିବାହ କରିବି। ଆପଣ ମଣିଷ ନୁହନ୍ତି ବାବୁ, ଆପଣ ସାକ୍ଷାତ ଦେବତା। ଆଜି ମୋ ମିନାର ଭାଗ୍ୟ ବଦଳିଗଲା। ଆରେ ହେ ବାଜାବାଲା, ଆରେ ଚାହିଁଛ କଣ? ଆରେ ବଜାଓ ବାଜା। ବାଜା ବନ୍ଦ ହେଇଗଲା। ସେଦିନ ସେ ମତେ ଖୁମ୍ପି ଦେଲାନି ଯେ, ବିଚାରୀର ଆଖିରୁ ଲୁହ ଗଡେଇବା ଆରମ୍ଭ ହେଇଗଲା। କିରେ ଲୁହ ଗଡେଇବନି, ଶାଗୁଣାର ମଜବୁତ ଥଣ୍ଟ ଅଛି ଟି। ଆବେ ରାକା ବାଘା, କେମିତି ସେ ଟଙ୍କାଟାକୁ ତମେ ହାତେଇଲ ରେ? ରଘୁବୁଢ଼ା ସେ ପାଖରେ ବାଟବରଣ କରିବାରେ ବ୍ୟସ୍ତ, ମିନା ପାଖରେ ସାଙ୍ଗ ମେଳରେ ବେଦକୁ ଯିବାକୁ ବ୍ୟସ୍ତ। ଆମେ ଠିକ ସେଇ ସୁଯୋଗରେ ରଘୁବୁଢ଼ା ଘରେ ବସି ତାର ଯୌତୁକ ବାବଦକୁ 30,000 ଟଙ୍କାଟା ବାକ୍ସ ସହ ଉଠେଇ ଆଣିଲୁ। ପଦୁ ବାବୁ, କିଅ ଖବର କଣ? ଆସୁନ ବାବା ଭିତରକୁ। ଆଜ୍ଞା, ଟିକେ ଆକୁ କୋଉଠି ମେକଅପ କଲି। ପଦୁ ବାବୁ, ବେଚାରୀ ମିନାଟି ତ ହେଲେ ଆଖିରୁ ଲୁହ ଗଡଉଥିବ। ନାଇଁ, ସେ ଆଉ ଲୁହ ଗଡିବାର ସୁଯୋଗ ପାଇଲା କାହିଁକି? ଯେମିତି ମୁଁ ଦରବା ପୁଅଟାକୁ ବେଦିରୁ ଉଠେଇ ଆଣିଲି, କୋଉଠି ଥିଲା ସେ ଦେବ? ସେ ତ ଖପକିନ ଦେଇ ପଡିକି ବେଦି ଉପରେ ଜାଗା ମେକଅପ କରିଦେଲା। ପୁଲିସ ଚାକିରି କରିଛି ତ ଗପ ଆଉ, ଜାଗା ମେକଅପ କରିଦେଲା। ଆରେ ବିଚାରା, ଏଥିରେ ସେ ଇନ୍ସପେକ୍ଟରଟାର ଦୋଷ ରହିଲା କୋଉଠିଆ? ସେ ଟୁକିଟା ତ ଯେମିତି ଛନ ଛନିଆ ହେଇଛି ନା, ତାକୁ ତ ଯିଏ ଦେଖିବ ଓଲଟି ଯୌତୁକ ଦେଇ ବାହା ହେଇ ପଡିବ। ଟିକେ ଶୀଘ୍ର ଶୀଘ୍ର ମୋ ବ୍ୟବସ୍ଥା କର, ତା ନହେଲେ ମୁଁ ସତ କଥା କହୁଛି, ସୁଇସାଇଡ କରିଦେବି। ଛୁଆଟା ମୋର ସୁଇସାଇଡ କରିବାକୁ ବସିଲା, ଟିକେ ମେକଅପ କରନ୍ତୁ। ତମକୁ ମୁଁ ମେକଅପ କରିପାରେ ଆଜ୍ଞା, କିନ୍ତୁ ଗୋଟାଏ ସର୍ତ୍ତରେ। ସର୍ତ୍ତ? ଆଗକୁ ଆସ। ଆଉ ଏହାପରେ ତ ମୋ ଅଖା ଧୋଇବ, ଗୁଣ ଗାଇବ। ବୁଝିଲା ଦେଉ, ମୁଁ ଆଉ କୌଣସି ପ୍ରକାର ତାକୁ ମେକଅପ କରିପାରିଲିନି। ନା ନା, ମତେ ଆଉ କିଛି ବୁଝିବା ଦରକାର ନାହିଁ, ମୋ ଦେବ ମନ ଏତେ ଛୋଟ ନୁହେଁ, ସେ ଏତେ ତଳକୁ ପଶାଇ ପାରେ ନା। ତାହେଲେ ମୁଁ କଣ ଏଗୁଡା ସବୁ ମନରୁ ଫାନ୍ଦିକିରି କହିଲି? ହଉ ହଉ, ଆଉ ଅଳ୍ପ ସମୟ ଅପେକ୍ଷା କର, ଏ ଯେତେବେଳେ ଗୁଣବନ୍ତ ପୁଅ ଲକ୍ଷ୍ମୀ ପ୍ରତିମା ବୋହୁକୁ ଧରି ଦାଣ୍ଡ ଦ୍ୱାର ମୋରେ ଉପସ୍ଥିତି ହବ, ସେତେବେଳେ ମେକଅପ କରିବ। ଆଉ ଏଇ ଦଲାଲ ମାନଙ୍କ ସାହାଯ୍ୟରେ ଦିନେ ଇଂରେଜମାନେ ଏ ଦେଶକୁ ବେପାର କରିବାକୁ ଆସିଥିଲେ, ବିକି ଭାଙ୍ଗି ଛାରଖାର କରିଦେଲେ ଦେଶକୁ। ନମସ୍କାର ଭାଇନା, ତମେ ପୁଣି କାଇଁ ଉଠି ଆସିଲ? ନିର୍ମଳା, ଦେହ ପୁରା ଭଲ ନାହିଁ, ତମେ ମୋତେ ଶୋଇଯିବାକୁ କହୁଛ? ମୋ ଆଖି କଣ ନିଦ ଆସିବ? ଏଇଭଳି ଡାଉଟର ମାନେ ପରା ଆଜି ଦେଶଟାକୁ ଖାଇଯିବାକୁ ବସିଛନ୍ତି। ଆସନ୍ତୁ, ମୁଁ କ୍ଷୀର ଗରମ କରି ସାରିଛି, ମେଡିସିନ ଖାଇ ନେବା। ଆସନ୍ତୁ। ଆରେ ମା, ଇତି ତୁ ପରା ହିଷ୍ଟ୍ରି ଅନର୍ସ ରଖିଛୁ, କହିପାରିବୁ ମା ଭାରତ ବର୍ଷକୁ ସ୍ୱାଧୀନ କରିବା ପାଇଁ ପିଲା ଅବସ୍ଥାରେ ଇନ୍ଦିରା ଗାନ୍ଧୀଙ୍କର ଅବଦାନ କଣ ଥିଲା? ରାଣୀ ଲକ୍ଷ୍ମୀବାଇ ଏ ଦେଶ ପାଇଁ କଣ କରିଥିଲେ? ସବୁ କହିବି ଡାଡି, ଆପଣ ଆଗ ଚାଲିଲେ ମେଡିସିନ ଖାଇବେ। ଜଣେ ସ୍ୱାଧୀନତା ସଂଗ୍ରାମୀର ଝିଅ ଭାବରେ ତୁ ରାଣୀ ଲକ୍ଷ୍ମୀବାଇ ସାଜି ପାରିବୁ? ସରୋଜିନୀ ନାଇଡି ଭାବରେ ନିଜକୁ ତିଆରି କରିପାରିବୁ? ଏମିତି କଥା ଗୁଡା କହି କହି କାହିଁକି ପ୍ରେସରଟାକୁ ବଢେଇ ଦେଉଛ କହିଲ? ଏଇ ଡାଉଟର ମାନେ, ଏଇ ଡାଉଟର ମାନେ ମୋ ପ୍ରେସର ବଢେଇ ଚାଲିଛନ୍ତି ନିର୍ମଳା। ଏଇ ଦଲାଲ ମାନଙ୍କ କଥା ମୁଁ ସବୁବେଳେ ଭାବେ, ଆଉ ଭାବି ଏଇ ମାନଙ୍କ ସାହାଯ୍ୟରେ ପୁଣି ଦେଶ ବିଦେଶୀ ମାନଙ୍କ ହାତରେ ବିକ୍ରି ହେଇଯିବ। ତ ପଦୁ ମହାନ୍ତି ଡାଉଟର, ହଉ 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 ଭାଇନା, ଇଏ କଥା ମୋର ମନେ ରହିଲା, ଇଏ କଥା ପ୍ରତିଶୋଧ ଦିନ ତୁମଠାରୁ ମୁଁ ଆଦାୟ କରିବି। ଦେଖିଲେ ମା ମା, ସାନ ବାପା ହେଇ ଦିଲେ ମୋ ମା ଲୋ, ଏ ମହାନ୍ତି ପୁରା ପୁଣି କାଗି ବା କଣ ହେଲା କି ମହାନ୍ତି, ତମ ପୁଅ କଣ ଶିଶୁ ପଳାଇ ଫେରି ଆସିଲା? ଦମ୍ବା ମୋ ଲାମର ଏମିତି କଟମୁଟି କରି ଚାହୁଁଛୁ କାହିଁକି ବା? କିଛି ନାହିଁ ତୋ ସାନ ବାବୁ। ନା, ସିଏ କିଛି ନୁହଁ, କଥାଟା ମୋ କାନରେ ଆଗରୁ ପଡିଛି ନିର୍ମଳା। କଦମ୍ବ, ଏକଥା କଣ ସତ? ନାଇଁ ମୋ ଦେଇ, ଏ ମହାନ୍ତି ପୁରା ପୁଅ ମୋ ନୁଆ, ଶିଶୁ ପଳାଇ ଫେରି ଆସିଲା ତ,
ସେଥିପାଇଁ ଗାଁ ଗାଁ ବୁଲି ମିଛ ବଦନାମ ଦେଉଛି। ଏସବୁ ମିଛ ବଦନାମ। ଏଇ ପଦୁ ମହାନ୍ତିକୁ ଭଲ ଭାବରେ ଚିହ୍ନିଛି, ଆଉ ମୋ ପୁଅକୁ ମୁଁ ଭଲ ଭାବରେ ଜାଣିଛି। ତା ପସନ୍ଦ କେବେ ଭୁଲ ହେଇନଥିବ। ମୋ ଘରକୁ ରାଣୀ ଲକ୍ଷ୍ମୀବାଇ ଆସୁଛି, ଏ ଘର ଆଜି ଆନନ୍ଦରେ ହସି ଉଠିବ। ମୁଁ ଏବେ କଣ କରିବି ମା, ବରକନ ଆସି ଗାଁ ଦାଣ୍ଡରେ ପହଞ୍ଚିଗଲେଣି, ମୁଁ ଏବେ କଣ କରିବି? ଆରେ ସତେ ତ ବରକନ ଆସି ଗାଁ ମୁଣ୍ଡରେ ପହଞ୍ଚିଗଲେଣି। ନିର୍ମଳା, ଇତି, କଦମ୍ବ, ଆରେ ତମେମାନେ ସବୁ ଏମିତି ଠିଆ ହେଇ ଚଲିଛ କଣ? ଆରେ ଯାଅ ଗାଁର ବୋହୂମାନଙ୍କୁ ଡାକି ଆଣ, ମୋ ରାଣୀ ଲକ୍ଷ୍ମୀବାଇଙ୍କୁ ବନ୍ଦାପନା କରି ଘର ଭିତରକୁ ନେଇ ଆସନ୍ତୁ। ଆରେ ଯାଅ। ଜୀବନ ଆସିଛ। ପ୍ରତ୍ୟେକ ଝିଅ ଆଜି ଭଳି ଏକ ନିର୍ଦ୍ଦିଷ୍ଟ ରାତିରେ ଅନେକ ଦିନରୁ ସାଇତି ରଖିଥିବା ନିଜର କୁମାରୀତ୍ୱକୁ ଏହି କୂଳଦୀପକୁ ସାକ୍ଷୀ ରଖି ଜଣେ ଅପରିଚିତ ପୁରୁଷ ପାଖରେ ତାକୁ ଭେଟି ଦିଅନ୍ତି।
ଆଉ ତା ପ୍ରତିଦାନରେ ସେଇ ପୁରୁଷ ଜଣକ ତାକୁ କିଛି ଦେଇଥାଏ। କିନ୍ତୁ ମୁଁ ତୁମକୁ କଣ ଦେବି ମିନା? ମୋର କିଛି ଦରକାର ନାହିଁ। ଦିଗହଜା ନଦୀଟିଏ ଭଳି କୋଉ ଏକ ନିଷ୍ଠୁର ସାଗର କୂଳକୁ ମୁଁ ବହିଯାଉଥିଲି, ସେଥିରୁ ଛାଣି ଆଣି ତମେ ଆଜି ତମ କୂଳରେ ମୋତେ ଆଶ୍ରୟ ଦେଇଛ। ଆଉ ମୋର କଣ ଦରକାର? ମୁଁ ଚାହେଁ ତମ ପାଦ ତଳେ ସବୁଦିନ ପାଇଁ ଟିକେ ଆଶ୍ରୟ। ଆରେ ନାଇଁ ନାଇଁ, ତମର ସ୍ଥାନ ପାଦ ତଳେ ନୁହେଁ, ତମର ସ୍ଥାନ ମୋର ଏଇ କୋଳରେ। ଛାତିର ପ୍ରତ୍ୟେକ ସ୍ପନ୍ଦନରେ ତମକୁ ପାଇ ମୁଁ ହରେଇ ଦେବାକୁ ଚାହେଁ ନା ମିନା, ତମକୁ ପାଇ ମୁଁ ଆଜି ବହୁତ ଖୁସି। Hey, priya mora,
କାମ ଜୀବନର ନାଇ କାମ ଜୀବନର ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଦି ସାଇଟ୍ କିଏ କହୁଛନ୍ତି ସାଇଟ୍ ଇନ୍ସପେକ୍ଟର ଗଙ୍ଗା ସମଲ ନମସ୍କାର ନମସ୍କାର ଆଉ ସବୁ ଖବର କଣ ଭଲ ପିକୋ ସାଇଟ୍ ହୋଟେଲ ସମସ୍ତ ଚୋରାକାର ରିପୋର୍ଟ ସଂଗ୍ରହ କରିନେଇଛନ୍ତି ଗୁଡ୍ ଭେରି ଗୁଡ୍ କଣ ହେଲା ପିକୋ ସାଇଟ୍ ହୋଟେଲ 24 ରୁମ୍ରେ ମୁଁ ତୁମକୁ ମିଟ୍ କରିବି ଡୋଣ୍ଟରି ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚି କଣ ହେଲା ତମେ ପୁଣି ଆଜି କୋଉଠି ଯାଇ ପହଞ୍ଚିବ ଆଜି ଭଳି ଏକ ନିର୍ଦ୍ଦିଷ୍ଟ ରାତିରେ ଦୁଇଟି ଭିନ୍ନ ଡାଳରେ ଚଢ଼ି ଗୋଟିଏ ବସା ବାନ୍ଧିବାକୁ ଉଡ଼ି ଯାଆନ୍ତି ଆଜି ଭଳି ରାତି ପ୍ରତ୍ୟେକ ପୁରୁଷ ଆଉ ସ୍ତ୍ରୀଙ୍କ ପାଇଁ ଚିର ଆକାଂକ୍ଷିତ ରାତି ମଧୁସଚ୍ଚା ରାତି କିନ୍ତୁ ମୁଁ ପୋଲିସ ଚାକିରି କରିଛି ନା ତମେ ଆଜି କୋଉଠି ଯାଇପାରିବନି ତମେ କହିଲ ଏ ରାତି ଏ ମଧୁସଚ୍ଚା ଆମ ପାଇଁ କଣ ସବୁଦିନ ଆସିବ ମୀନା ଚାକିରି କରିଛ ବୋଲି ତମେ କଣ ନିଜର ସ୍ୱାଧୀନତାକୁ ବଳି ଦେଇଛ ହଉ ମୀନା ମୋ କର୍ତ୍ତବ୍ୟ ମୋତେ କରିବାକୁ ପଡ଼ିବ ଆଇନର ବନ୍ଧଟି ବାହାରକୁ ବାହାରି ଯିବାକୁ ଚେଷ୍ଟା କରୁଥିବା ବେଆଇନ ଲୋକକୁ ମୋତେ କବ୍ଜା କରିବାକୁ ପଡ଼ିବ ସେଥିପାଇଁ ମୋତେ ବର୍ତ୍ତମାନ ଚାଲିଯିବାକୁ ପଡ଼ିବ ନା ତମେ ଆଜି କୋଉଠିକି ଯାଇପାରିବନି ଦେଖ ମୀନା ତମେ ଶିକ୍ଷିତ ତୁମକୁ ଅଧିକ ବୁଝାଇବାଟା ମୋ ପକ୍ଷରେ କେବେ ହେଲେ ଠିକ ହେବନି ତମେ ମୋତେ ହସ ହସ ମରିଯିବାକୁ ଦିଅ ମୀନା ମୋ କର୍ତ୍ତବ୍ୟ ନିକଟରେ ଏସବୁର ମାନେ କିଛି ନଥାଏ ହୁଏତ ମୋ କର୍ତ୍ତବ୍ୟ ଶେଷ କରି ମୁଁ ପୁଣି ତମରି ପାଖକୁ ଫେରି ଆସିବି ରେ ଟିକେ ହସିଦେ ନା ରେ ଠିକ ଅଛି ମୁଁ ଏ କଥାଟା ଟିକେ ଡିଏସ୍ପି ସାର୍ଙ୍କୁ ଫୋନ୍ ଜଣେଇ ଦଉଛି ହ୍ୟାଲୋ କିଏ କହୁଛନ୍ତି ଡିଏସ୍ପି ସାହେବ କହୁଛନ୍ତି Hello, I am Bhikari Narayan Chaudhary from this side. How, DSP? Kire cover kar? Acha, acha. Ashibu, kire asunu, kye mona kala? ହ୍ୟାଲୋ ହଁ ପଦୁ ବାବୁ ଦେଖୁ ସେ ଫୋନ୍ ଧରିଛି ଆରେ କାମଟା ଭଲରେ ଭଲରେ ହେଇଗଲା ତ କଣ ହେଲା ସେମାନେ ମୀନାକୁ ବହୁ ଭାବେ ମାନିନେଲେ ଦେ ସେ ସଳା ସ୍ୱାଧୀନତା ସଂଗ୍ରାମୀ ଫ୍ୟାମିଲିଟାକୁ ମୁଁ ପୁରା ପୁରୀ ସ୍ମାସ୍ କରିଦେବି ସବୁ ସ୍ମାସ୍ ହେଇଥିବ ଭିକୁ ସାର୍ ଆପଣଙ୍କ ଅସ୍ତ୍ର ଆଜି ଆପଣଙ୍କୁ ସ୍ମାସ୍ କରିଦେବା ପାଇଁ ବସିଛି କିରେ ଡିଏସ୍ପି ତୁ ଏମିତି କଣ କହୁଛୁ କଣ ତୁ ଆପଣଙ୍କ ଚୋରା ବିଜନେସର ସମସ୍ତ ତଥ୍ୟ ଏଇନେ ପୋଲିସ ହାତକୁ ଚାଲିଯିବା ପାଇଁ ବସିଛି ମୁଁ ଦେଖୁଛି ତୋ ମୁଣ୍ଡ ଠିକ କାମ କରୁ ଭିକୁ ସେଠ କିରେ ଭିକୁ ସେଠର ଗୋପନ ପେଢ଼ୀଟାକୁ ପୋଲିସ ହାତକୁ ଟେକି ଦେବା ପାଇଁ ସାହସ କଲା କି ଆପଣଙ୍କ ହୋଟେଲରେ 24 ନମ୍ବର ରୁମ୍ରେ ରହୁଥିବା ଜଣେ ଯୁବତୀ ସେ ତ ମୋ ମେଡିସିନ ଫାର୍ମର ଜଣେ ମାମୁଲି କର୍ମଚାରୀ ନୋ ଭିକୁ ସେଟ ନୋ ସେ ଗୀତା ନୁହେଁ ସେ ହେଉଛି ସିଆଇଡି ଇନ୍ସପେକ୍ଟର ଗଙ୍ଗା ସମଲ ନାଟା ତାହେଲେ ଗଙ୍ଗା ସମଲ ହଁ ଭିକୁ ସେଟ ସିଆଇଡି ଇନ୍ସପେକ୍ଟର ସ୍ୱପ୍ନ ଦେଖି ଉଠି ଆସିଲୁ ନା କଣ ମତେ ବିଶ୍ୱାସ କରନ୍ତୁ ଭିକୁ ସାର୍ ଆଉ ଅଳ୍ପ ସମୟ ମଧ୍ୟରେ ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ପୋଲିସ ଫୌଜ ସହ ଆପଣଙ୍କ ହୋଟେଲକୁ ଘେରାଉ କରିପାରେ ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ମାନେ ସେ ମୀନାଟିର ପତି ଦେବତା ତ ହଁ ଭିକୁ ସାର୍ ସେ ସୁଯୋଗ ବିଚରା ଇନ୍ସପେକ୍ଟରଟା ପାଇବ ମାନେ
I must close up his investigation. आउ से सीआईडी इंस्पेक्टर गंगा सामल को आम चोरा बिजनेस रिपोर्ट गुड़ा सब फेरे दबु कि ना ना मते मारी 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 देले भी मुझसे बिजनेस रिपोर्ट तुम मन को फेरे देवी नी दबुनी मने रख मौची गंगा गंगा आज प्रबल स्रोत नहीं तुम्हारी अड्डा भीतर को धाई आई तारी से स्रोत अथल दर्फरे तमे माने दिने भासी जीव कौन चैलेंज थरे भलो भाबरे भाभी देख गंगा कोटा तो पाई मूल्यवान तो जीवन ना मो बिजनेस रिपोर्ट तो बिजनेस रिपोर्ट मरवा पूर्व मो डिपार्टमेंट हाथ को मुटेकी दे सारती भी कुछ ए सागुणार थंट को देखुचु गंगा तते गर्भ को क्षेपण करिबा पई से केमिति तार थंट मेलेई बसिची सागुणा मणिष मांस खाए सत किंतु गंगार नुहे कारण सब कलंक को बक्षरे धरी गंगा तथापि पवित्र सही पवित्र बक्ष को तो सागुणा जदि झंप दिए ताले मृत्यु ही तार अनिवार्य अबे राका बाघ टुकीटा को नहीं सागुणार थंट भितर पुरी दियो आशुण तेर नंबर रूम रो कॉल गर्ल मिस छंदा आ से पदु महांती रो पुआटा को एठी के पठे दियो ठीक अछि सेट मते पृथ्वी बारे लुचे रखले भी प्रकृत सत्यता दिन ना दिन आत्मप्रकाश करिबो दिन आसीबो मु तोर मुखा खोली दे अबे राका बाघा सेट टुकीटा रो आइडेंटिटी कार्ड टाउ काढ़ी एठी पके दे जा चल चैलेंज दउची सामान्य माइकिनी आंटा दे दुकु सेट इज ऑन चैलेंज मास्टर ता सहित जे चैलेंज दबा को आसे से होचे दे सुपर ग्रेट बुक्का आउ ये साली माइकिनी आंटा बंधु को धरी न सिखी दुकु सेट को गुली पुटेवा को आई चिडा मते डकी थिले सर हां तमको डकी थिले कहंतु आपण कर मु की सेवार लागी पारे अरे छंदा तमे तुमर जीवन सारा सेवा करी आइछो आज एक चरम सेवारे तमे लागिबो सर आसी सेवाटे होउची मोर ई मनुआटी पई शुभ बेळ कडी जाउ जाय जा बा घरे डेरी करी आमुकु पूण काई के ठीक डाकियानी तमे हसु त सिल्ली बॉय बे मनुआ आ गया एई एई छटी हां ए झियोटी सहित तमरो बाघर अबे राका अरे दीटा कर टिके बाघरटा करे दियो बुझि पारले नि सेठ बुझि पारलो नि नाही छंदार बाघर तो गिटार मुहटा को कदाकार करी दे ए कदाकार सबरो मुह को देखी इंस्पेक्टर देवेंद्र पटनायक भाबिबो कॉल काल छंदा मरिनी मरि चिसी आईडी इंस्पेक्टर गंगा सामल अपने ये कौन खोले चाहू झियोटा को जीवन ने मारी देले बुक्का को ठिकर मनुआ जदि जीवन रे बंची रही केबे बा हबा को मन कर तले मर्डर विषय रे किछि जानि नउ बोली पुलिस आगे कहिबू तानले मोरे गुप्तिटा सागुणार थंट भली तो पेट भीतर रो अंत नाड़ी गुडा को सब बाहर को बाहर करि आनिबो तो जीव स्लीप कोला माने सागुणा तो ऊपर को झंप दबो नहीं नहीं चेक पुलिस अच्छी पुलिस पुलिस हाँ पुलिस क्रेते डरो कहें कि
ଭୁଜାଲିଟାକୁ ଏଇଠି ପକେଇ ତମେ ଆମର ସିକ୍ରେଟ ଚେମ୍ବର ଦେଇ ବାହାରକୁ ଚାଲିଯାଅ। ମନୁଆ ଆଜ୍ଞା। ମୁଁ ଯାଉଛି। ସାର୍, ସିଆଇଡି ଇନ୍ସପେକ୍ଟର ଗଙ୍ଗା ସାମଲର ଆଇଡେଣ୍ଟି କାର୍ଡ ଦେଖି ଦେଖି। ଓ ମାଇ ଗଡ୍, ସିଆଇଡି ଇନ୍ସପେକ୍ଟର ଗଙ୍ଗା ସାମଲ ଇଜ୍ ମର୍ଡର। ଜଲ୍ଦି ଆଇଡି ପଡ଼ିଛି। କିଏ ତମେ? ଆରେ ମନୀଷ, ତୁ ତୁ ତାହେଲେ ମତେ ବିଶ୍ୱାସ କରିଦେବ? ଏ ମର୍ଡର ବିଷୟରେ ମୁଁ କିଛି ଜାଣିନି। ଆରେ କଣ ହେଇଛି? ଆରେ କଣ ହେଲା? କାଇଁ ପାଟିତୁନ ଚାଲିଛି? କଣ ହେଇଛି? ଆରେ ଏ ଡୋରଟା ଏଗୁଡ଼ାକ ସେମିତି ଭାଙ୍ଗିଲା କେମିତି? ଆରେ ଇନ୍ସପେକ୍ଟର, ଆପଣମାନେ ସବୁ ନମସ୍କାର ନମସ୍କାର ନମସ୍କାର। ଆପଣ ମର୍ଡର? ମୋ ହୋଟେଲ ଭିତରେ ମର୍ଡର? ଏସବୁ କଣ ହେଇଯାଇଛି ଇନ୍ସପେକ୍ଟର? ମୁଁ କିଛି ବୁଝିପାରୁନି। ମୋ ହୋଟେଲ ଭିତରେ ମର୍ଡର ହେଲା କେମିତି? ୱଣ୍ଡରଫୁଲ, ଆପଣଙ୍କ ହୋଟେଲ ଭିତରେ ମର୍ଡର ହେଇଗଲା, ଅଥଚ ଆପଣ କିଛି ବୁଝିପାରୁନାହାନ୍ତି। ବାସ୍ତବିକ ସବ୍ଇନ୍ସପେକ୍ଟର, ଆଜିକାଲି ଏ ଦେଶର ଅବସ୍ଥା ଯାହା ହେଲାଣି, ହୋଟେଲ କି ଲଜ୍ ଚଢ଼ିବ? ଏମିତି ଯଦି ହୋଟେଲ ଭିତରେ ମର୍ଡର ହୁଏ, ତାହେଲେ ଦେଶର କଲଚର ଟୁରିଜିମ ଏଗୁଡ଼ାକ ସବୁ ଆଡଭାନ୍ସ କରିବ କେମିତି? ଆରେ ମନୁ, ତମେ ତ 23 ନମ୍ବର ରୁମ୍ରେ ଥିଲ, ଏଠି କେମିତି ଆସିଲ? ତମାନେ ଆପଣ କଣ କହିବାକୁ ଚାହାନ୍ତି? ଏଇ ବାବୁ 23 ନମ୍ବର ରୁମ୍ରୁ ଆସି ଏଠି ମର୍ଡର ଘଟେଇଛନ୍ତି? କଥାଟାକୁ ଆପଣ ଠିକ୍ ଧରିଛନ୍ତି ସବ୍ ଇନ୍ସପେକ୍ଟର। ପୁରା ରେପ୍ ଆଣ୍ଡ ମର୍ଡର, ଦିଅନ୍ତୁ ଟୋକାକୁ ଭିତରେ ଢୁକି। ଆପଣଙ୍କ କନ୍ଷ୍ଟେବଳ ଆଇଡିଆଟା ଠିକ୍, କାରଣ ମନୋଜ ବୋଧେ ସୁଯୋଗ ପାଇ ଏ ରୁମ୍କୁ ଚାଲି ଆସିଛି। ଆଉ ମ୍ୟାଡମ୍ ପ୍ରତି ଭରସା କରିଛି, ମ୍ୟାଡମ୍ ସେଥିରେ ରାଜି ନ ହେବୁ ସେ ତାଙ୍କୁ ଖୁନ୍ କରିଛି। ଆଉ କଣ ମନୋଜ, ତମେ ଶେଷରେ ଖୁନ୍ କଲ? କିନ୍ତୁ ସାର୍, ମୋର କେତେ ସନ୍ଦେହ ହେଉଛି, ୟା ଭିତରେ ନିଶ୍ଚୟ କିଛି ଗୁପ୍ତ ଷଡ଼ଯନ୍ତ୍ର ନିହିତ ରହିଛି। ଇନ୍ସପେକ୍ଟର, ଏଭଳି ଘଟଣା ମୋ ହୋଟେଲରେ ମୁଁ ପ୍ରଥମ ଥର ପାଇଁ ଦେଖିବାକୁ ପାଉଛି। ଶେଷରେ ମୋ ହୋଟେଲ ନାଁରେ ଗୋଟେ କଳଙ୍କ ଦେଇଦେଲ। ମନୋଜ, ତୁ ଏ ମର୍ଡର କରିଛୁ? ମୁଁ କିଛି କହିପାରିବିନି ଦେବ, ଏ ମର୍ଡର ବିଷୟରେ ମୁଁ କିଛି କହିପାରିବିନି। କିଛି କହିପାରିବିନି ନା? ଅଲରାଇଟ, ମୁଁ ଆଜି ଫେରି ଯାଉଛି ଭିକୁ ସେଟ, କିନ୍ତୁ ସମୟ ଆସିଲେ ମୁଁ ପୁଣି ଆସିବି। ବଟ୍ ମାଇ ଡିଟ୍, ଆଇ ମଷ୍ଟ ଫାଇଣ୍ଡ ଆଉଟ୍ ଦ ରିଏଲ୍ କଲ୍ପିଟ୍। ଆଚ୍ଛା, ଏ ଖାଲି ଖାଲି ଆସିଛି, ଏମିତି ଖାଲି ଖାଲି ଫେରିଯିବେ ନା କଣ? ମୁଁ କଣ ଏଡ଼େ ବୋକା ଯେ ଆପଣମାନଙ୍କୁ ସେମିତି ଖାଲି ଖାଲି ଫେରେଇ ଦେବି? ଅନ୍ତତ କର୍ସି ଦୃଷ୍ଟିରୁ ହାର୍ଟ କିମ୍ବା କୋଲ୍ଡ ଅତିଥି ସତ୍କାର ପାଇଁ ଲମ୍ବା ଟାଇମ୍ ପଡ଼ିଛି ଭିକୁ ସେଟ, କିନ୍ତୁ ମୁଁ ସେଦିନ ତମଠାରୁ କୋଲ୍ଡ ରିସିଭ୍ କରିବିନି, କରିବି ଓନ୍ଲି ହଟ୍। କନଷ୍ଟେବଲ, ଡେଡ୍ ବଡିର ପୋଷ୍ଟ ମର୍ଟମ ପାଇଁ ବ୍ୟବସ୍ଥା କର। ପରେଶ, ୟେସ୍ ସାର୍, ଆସାମୀ ମନୋଜ ମାଧଙ୍କ ହ୍ୟାଣ୍ଡକପ୍ ଲଗେଇ ହାଜତକୁ ନେଇ ଆସ। ଓକେ ସାର୍। ସାଇଡ୍ ଇନ୍ସପେକ୍ଟର ଗଙ୍ଗା ସାମଲକୁ ତୁ ବଳତ୍କାର ଉଦ୍ଦେଶ୍ୟ ମର୍ଡର କରିଛୁ ନା? ତାଙ୍କୁ ମର୍ଡର କରିବା ପାଇଁ ଭିକୁ ସେଟ ତ 24 ରୁମ୍କୁ ପଠେଇଥିଲା। ତୁ ମୋତେ ମାରି ମାରି ମାରିଦେଲେ ମୁଁ କିଛି କହିପାରିବିନି ଦେବ, ଏ ମର୍ଡର ବିଷୟରେ ମୁଁ କିଛି କହିପାରିବିନି। କିଛି କହିପାରିବୁ ନା? ଦେଖ ମନୋଜ, ଯେ ପର୍ଯ୍ୟନ୍ତ ମୋ ପ୍ରଶ୍ନର ତୁ ସଠିକ ଉତ୍ତର ନ ଦେଇଥିବୁ, ସେ ପର୍ଯ୍ୟନ୍ତ ମୁଁ ତତେ ଛାଡ଼ିବିନି। କହିଦ ମନୋଜ, ଏ ମର୍ଡର ପଛରେ କାହାର ହାତ ଅଛି? କହିଦ ମନୋଜ, ଏ ମର୍ଡର ପଛରେ କାହାର ହାତ ଅଛି? ମୁଁ ଏ ମର୍ଡର ବିଷୟରେ କିଛି ଜାଣିନି। ଏତେ ମାଡ଼ ଖାଇ ସାରିଲା ପରେ ବି ତୁ କିଛି ଜାଣିନୁ? କିଛି ଜାଣିନୁ? କହିଦ କହୁଛି ମନୋଜ, ତୁ ମୋତେ ମାରି ମାରି ମାରିଦେଲେ ବି ମୁଁ କିଛି କହିପାରିବିନି। କିଛି କହିପାରିବିନି? ଗୋଟେ ଗ୍ଲାସ୍ ପାଣି ଆଣ।
ସୁମନ, ତୁ ହଉଛୁ ମୋ ପିଲାଦିନ ସାଙ୍ଗ। ମୁଁ ତୋତେ କଥା ଦଉଛି, ଆଇନ ହାତରେ ମୁଁ ତୋତେ ନିଶ୍ଚୟ ବଞ୍ଚେଇବି। କହିଦେ ଏ ମର୍ଡର ପଛରେ କାହାର ହାତ ଅଛି। ମତେ ତ କିଛି ବୁଝନା ଦେବ, ତା ନହେଲେ ସେ ଭିକୁ ସେଟ ହୁଏତ। ଆଚ୍ଛା, ମୁଁ କିଏ ଜଣେ ମର୍ଡର କରି ସାଙ୍ଗେ ସାଙ୍ଗେ ଫେରାଇ ଦେଇଗଲା। ସବ ଇନ୍ସପେକ୍ଟର ମାନେ କୁହ, ସେମାନେ ତାକୁ ଫଲୋ କରିବି। ଯାଅ ବିକୁଇ, ଥାନାରେ ଦେବେନ୍ଦ୍ର ଅଛନ୍ତି କି? ଦେବେନ୍ଦ୍ର ଅଛନ୍ତି ଆଉ। ଏ ଦେବାଉ, ଏ ପୁଅଟା ଆଉ କଣ କଣ ବାନ୍ଧିକି ଆଣି ତୁମେ ବାଡ଼ାବାଡ଼ି କରୁଛୁ? କାଳେ ସେ ଗୋଟେ ପିଲା, ସେ କଣ କାହାକୁ ମାରେ? ତୁମେ ଚିନ୍ତା କର, ସେଟା ଅଜ୍ଞାନ ଭଟ୍ଟ, ତାର କଣ ଅଛି? ତାକୁ ଡାକିଲେ ମୁଁ ତାକୁ ସାଙ୍ଗରେ ଜାମିନ ନେଇ କୁଆଡ଼େ ମନୋଜ। ବିଶ୍ୱାସ କରନ୍ତୁ, ମନୋଜକୁ ମୁଁ ମାରିନି। ବାହାରେ କେହି ଜଣେ ଗୁପ୍ତଚର ଆସି ମନୋଜକୁ ଫାୟର କରି ସାଙ୍ଗେ ସାଙ୍ଗେ ଫେରା ହେଇଗଲା। ବିଶ୍ୱାସ ଶୁଣୁ ଦେବ, ପଦୁ ମହାନ୍ତି ପୁଅକୁ ମାରି ତା ଆଖି ରାଜି, ଇଏ ଲୁହ ତୋରି ବାପ ଉପରେ ପଡିବ। ଦେବ ଯେମିତି ମୋ ପୁଅ ଘରେ ମୁଁ ଆଜି କାନ୍ଦୁ, ତୋ ବାପ ଦିନେ ତୋ ପାଇଁ ସେମିତି କାନ୍ଦିବ। ଦେବ ନାଇଁ ମୂଷା, ମୁଁ ଆଇନ ବାଟରେ ଯିବି। ଡିଏସ୍ପିଙ୍କୁ କହି ତୋତେ ମେକଅପ୍ କରିବାର ବ୍ୟବସ୍ଥା କରିବି। ଦେବ ତୋତେ ମୁଁ ମେକଅପ୍ କରିବାର ବ୍ୟବସ୍ଥା। ମୂଷା ମୋ କଥା ଥିଲେ ଇନ୍ସପେକ୍ଟର, ୱାୟାରଲେସ୍ ପାଇଁ ମୁଁ ସଙ୍ଗେ ସଙ୍ଗେ ଆସୁଛି। ଏ ମର୍ଡର କେମିତି ସମ୍ଭବ ହେଲା ଇନ୍ସପେକ୍ଟର? ଏଇଟା ତମ ରିଭଲଭର ନା? ମୋ ରିଭଲଭର ଅଫିସ ଅଛି। ଭଲ ଭାବରେ ଦେଖିନିଅ ଇନ୍ସପେକ୍ଟର, ଏଇଟା ହଉଛି ତମ ରିଭଲଭର, ଇଟ୍ସ ନଟ୍ ଇଟ୍। ହେଲେ ଇନ୍ସପେକ୍ଟର, ଜଣେ ଆଇନ ରକ୍ଷକ ଭାବେ ତମେ କିଛି ଠିକ୍ କଲନି। ଆସାମୀକୁ ଗୁଳି କରି ଦେବାଟା ତମର ଆଇନ ବିରୋଧ। ବିଶ୍ୱାସ କରନ୍ତୁ, ମନୋଜକୁ ମୁଁ ମର୍ଡର କରିନି। ବାହାରୁ କେହି ଜଣେ ଗୁପ୍ତଚର ଆସି ମନୋଜକୁ ଫାୟାର କରି ସାଙ୍ଗେ ସାଙ୍ଗେ ଫେରା ହେଇଗଲା। ଏଇଟା ତମ ରିଭଲଭର, ଅଥଚ ବାହାରୁ କିଏ ଆସି ଫାୟାରିଂ କରି ଚାଲିଗଲା? ଆଚ୍ଛା ଇନ୍ସପେକ୍ଟର, ତମେ ଯେତେବେଳେ ଆସାମୀକୁ ଜେରା କରୁଥିଲ ସେତେବେଳେ ତମ ପାଖରେ ଆଉ କିଏ ଥିଲା? ସାର୍, କନଷ୍ଟେବଲ କୁଞ୍ଜ ବିହାରୀ ଥିଲା। କୁଞ୍ଜ, କୁଞ୍ଜ ସାର୍, ଇନ୍ସପେକ୍ଟର ଯେତେବେଳେ ଆସାମୀକୁ ଜେରା କରୁଥିଲେ ତମେ ସେତେବେଳେ ଏଇଠି ଥିଲ? ସାର୍, ସାର୍ ମୋତେ ପାଣି ଆଣିବାକୁ ପଠେଇଲେ। ଠିକ୍ ଏହି ସମୟରେ ଗୁଳିର ଆବାଜ ଆଉ ସାର୍ଙ୍କର ଆବାଜ ଯେମିତି ମୋ କାନରେ ପଡ଼ିଛି, ମୁଁ ଆସି ଦେଖେ ତ ଲୋକଟା ତଳେ ପଡ଼ି ଛଟ ହେଉଛି। ତାପରେ ସାର୍ ମୋତେ ଆସାମୀକୁ ଧରିବାକୁ ପଠେଇଲେ। ସାର୍, ଆସାମୀ ଥିଲେ ତ? ଆଉ ଏ ରିଭଲଭରଟା? ସେଇଟା ତଳେ ପଡ଼ିଥିଲା ସାର୍। ତମେ ଥର ଆସିପାର, କଣ ଚାହେ ୱିଟନେସ୍ ନ ରଖିବା ପାଇଁ କନେଷ୍ଟ ବଳକୁ ପାଣି ଆଣିବା ବାହାନରେ ପଠେଇଦେଇ ଆସାମୀକୁ ତମେ ମର୍ଡର କରିଛ? ଆପଣମାନେ ଏମିତି ଠିଆ ହେଇଛନ୍ତି ଯେ ମନୋଜ କିଛି ସତ୍ୟାସତ୍ୟ ପ୍ରକାଶ କଲା? ମୁଁ ଲଜ୍ଜିତ ଭିକୁ ସେ, ଆମ ଡିପାର୍ଟମେଣ୍ଟର ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ରାଗ ବଶତଃ ମନୋଜକୁ ମର୍ଡର କରିଛି। ହ୍ୱାଟ? ମନୋଜ ମର୍ଡର? ଡିଏସ୍ପି ସାହେବ, ଏ ଇନ୍ସପେକ୍ଟରଟା ଥାନା ଭିତରେ ମନୋଜକୁ ମାରିଦେଲା। ବିଲିମି ସାର୍, ଏ ମର୍ଡର ମୁଁ କରିନି। ଏ ମର୍ଡର ପଛରେ ନିଶ୍ଚୟ ଏ ଭିକୁ ସେଟ୍ର ହାତ ଅଛି। ଇନ୍ସପେକ୍ଟର ଗଙ୍ଗା ସମଲକର ଫୋନ୍ ଅନୁସାରେ ଏଇ ଭିକୁ ସେଟ୍ ଗୋଟେ ସ୍ମଗ୍ଲର୍, ଚୋରା ବ୍ୟବସାୟୀ, ଥପ୍ପାବାଜ। ତାଛଡ଼ା ଫାୟାରିଂ ପୂର୍ବରୁ ଏଇ ମନୋଜ ଏଇ ଭିକୁ ସେଟ୍ର ନାଁ ଧରିଥିଲା। ଇନ୍ସପେକ୍ଟର, ଏହାର କିଛି ପ୍ରମାଣ ଅଛି? ସେଟ୍ ଇନ୍ସପେକ୍ଟର ଗଙ୍ଗା ସାମଲ ଆଙ୍କର ସମସ୍ତ ଚୋରାକାରୀ ରିପୋର୍ଟ ସଂଗ୍ରହ କରିଥିଲେ, ସେଇଥିପାଇଁ ଭିକୁ ସେଟ୍ ମନୋଜକୁ ପଠେଇ ସେଟ୍ ଇନ୍ସପେକ୍ଟରକୁ ମର୍ଡର କରିଛି ସାର୍। ଏକଥା କାଳେ ମନୋଜ ପୋଲିସ ପାଖରେ ପ୍ରକାଶ କରୁଥ ବୋଲି ଏଇ ଭିକୁ ସେଟ୍ ଗୁପ୍ତଚର ଲଗେଇ ସେ ଆଜି ମନୋଜକୁ ମର୍ଡର କରିଛି ସାର୍। ପାଗଳଙ୍କ ଭଳି ଏ ଇନ୍ସପେକ୍ଟରଟା ଏମିତି କଣ ଗପି ଯାଉଛି ଡିଏସ୍ପି ସାହେବ? ଇନ୍ସପେକ୍ଟର,
ଗ୍ରେଡ୍ ନିଜେ ମର୍ଡର କରି ଦୋଷଟାକୁ ମୋ ଉପରେ ଲଦବାକୁ ବସିଛି। ଆଚ୍ଛା ଡିଏସ୍ପି ସାର୍, ୟାର କିଛି ବ୍ୟବସ୍ଥା କରିବେ ନା ମୁଁ ଡିଜିଙ୍କୁ ଫୋନ୍ କରିବି? ଆପଣ ବ୍ୟସ୍ତନ୍ତୁନି ଭିକୁ ସାର୍, ମୁଁ ଏହା ବିରୁଦ୍ଧରେ ପ୍ରପର ଷ୍ଟେପ୍ ନେବାକୁ ଭୁଲିବିନି। ଆପଣ ଏଥର ଆସିପାରନ୍ତି। ଏମାନେ ମୋ ସ୍ତ୍ରୀକୁ ମୋଠୁ ଛଡ଼ି ନେଇଛନ୍ତି, ଏମାନେ ମୋ ସ୍ତ୍ରୀକୁ ମୋଠୁ ଛଡ଼ି ନେଇଛନ୍ତି। ସେଦିନ କେତେ ବିକଳରେ ମୋ ସ୍ତ୍ରୀ ବଞ୍ଚା ବଞ୍ଚା ବୋଲି ଚିତ୍କାର କରି ଡାକୁଥିଲା, ହେଲେ ଏ ପାପୀମାନଙ୍କ କପାଳରୁ ମୁଁ ତାକୁ ବଞ୍ଚେଇ ପାରିଲିନି। ପୁଲିସ ବାବୁ, ମୁଁ ତାକୁ ବଞ୍ଚେଇ ପାରିଲିନି। ପାଗଳଟା ନା କଣ ଡିଏସ୍ପି ସାହେବ? କିଏ ପାଗଳ? ମୁଁ ପାଗଳ ନା? ଇଏ ପାଗଳ, ସିଏ ପାଗଳ, ସିଏ ପାଗଳ, ଏଠି ସମସ୍ତେ ପାଗଳ। ଆପଣ ପ୍ରପର ଇନଭେଷ୍ଟିଗେସନ କରି ଦେଖନ୍ତୁ, ଏ ମର୍ଡର ମୁଁ କରିନି। ଏ ମର୍ଡର ପଛରେ ନିଶ୍ଚୟ ଏ ଭିକୁ ସେଟର ହାତ ଅଛି। ତମେ ଭୁଲି ଦଉଛ ଇନ୍ସପେକ୍ଟର, ମନୋଜର ମର୍ଡର ଏଇ ହାତ ଭିତରେ ହେଇଛି, ପୁଣି ତମରି ବରବରରେ। ତେଣୁ ମୁଁ ତମକୁ ସସ୍ପେଣ୍ଡ କରୁଛି। ନା, ୟୁ ଆର୍ ଅଣ୍ଡର ସସ୍ପେନ୍ସନ। ଠିକ ଅଛି ସାର୍, ଆଇନକୁ ସମ୍ମାନ ଦେବାକୁ ଯାଇ ମୁଁ ଆଜି ଆପଣଙ୍କ ଆଦେଶକୁ ମାନି ନେଉଛି। ସାଗୁଣା ବସିଛି ଡେଣା ମେଲେଇ, ବସିଛି ସାଗୁଣା ସାଗୁଣା ବସିଛି ବସିଛି ଡେଣା ମେଲେଇ ଡେଣା ମେଲେଇ, ସାଗୁଣା ବସିଛି ଡେଣା ମେଲେଇ, ସାଗୁଣା ବସିଛି ଡେଣା ମେଲେଇ, ସାଗୁଣା ବସିଛି ଡେଣା ମେଲେଇ। ନା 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 ନିର୍ମଳା, ମୋ ଦେବଦେହରେ ଜଣେ ସ୍ୱାଧୀନତା ସଂଗ୍ରାମୀର ରକ୍ତ ପ୍ରବାହିତ ହେଉଛି। ସେ ଆଇନ ରକ୍ଷକ, ଆଇନର ଅପବ୍ୟବହାର ସେ କେବେ ହେଲେ କରିବନି, ସେ କେବେ ମର୍ଡର କରିନଥିବ। ଏସବୁ ସେହି ଟାଉଟର ମାନଙ୍କ କଥା, ଏସବୁ ମିଛ, ସବୁ ମିଛ, ସବୁ ମିଛ ନିର୍ମଳା। ନା ମିଛ ନୁହେଁ, ସତ। ସାଇଠାରୁ ଆରମ୍ଭ କରି ସମସ୍ତେ ଟୁପୁରୁଟା ପରାଉଛନ୍ତି, ଦେବ କଣ ମଣିଷ ମାରି ଜେଲରେ। ଏ ଲୋକମାନଙ୍କ କଥା ତମେ କଣ ଜାଣିନ ନିର୍ମଳା? ବେଳେ ବେଳେ ଏଇ ଲୋକମାନେ ସଜ ମାଛରେ ପୋକ ପକେଇ ଦେଇଥାନ୍ତି, ସମସ୍ତେ ଡାଉଟର ଦଳ। ଜାଣିଛ ନିର୍ମଳା, ଏଇ ଡାଉଟର ମାନଙ୍କ ପାଇଁ ଦେଶର ସ୍ୱାଧୀନତା ଆସିବାରେ କେତେ ବିଳମ୍ବ ହେଲା। ମା ମନ କଥା ତମେ ବୁଝିପାରିବନି, ଯଦି ଗୋଟେ ହୋ ଉଠିଛି ଟିକେ ଯାଇ ଦେଖ, ବୁଝ। ସରିଗଲା ସରିଗଲା ଦେବ, ମୋ ସବୁ ସରିଗଲା। କଣ ହେଇଛି ମାନେ? ମୋ ପୁଅ ଆଉ ନାହିଁ, ମାନେ ମରିଗଲା। କିଏ କାହା କଥା କହୁଛ? ତମରି ପୁଅ ଦେବ, ମୋ ପୁଅଟାକୁ ନେଇ ହାଜତ ଭିତରେ ମାରୁଥିଲା, ମାରୁ ମାରୁ ନିଜ ବନ୍ଧୁକରେ ମାରିଦେଲା। ଆଉ ମୋ ଦେବ ହାତରେ ହାତ କରି ପିନ୍ଧି ଜେଲକୁ ଗଲା। ଶୁଣୁଛନ୍ତି, ଦେବ ଏବେ ଜେଲରେ, ଯାଅ ତାକୁ ଜାମିନରେ ହେଲେ ଆଣ। ଆଉ କଣ ଜାମିନ, ମରଣ କେସରେ ଜାମିନ ଅଛି। ପରେ ସବୁ ବହୁତ ଚେଷ୍ଟା କଲେ ମେକଅପ ହେଲାନି। ହେ ଭଗବାନ, ଇଏ ସବୁ ମୁଁ କଣ ଶୁଣୁଛି? କଣ ହେଇଯିବ ମତେ କିଛି କହିବନି? ତୁ ଏ ଘରେ ପାଦ ଦେଲା ଦିନୁ ଏ ଘର ଭୁଷୁଡ଼ି ପଡ଼ିବାକୁ ବସିଛି। ତମେ ବୋହୂମାଙ୍କ ଉପରେ ରାଗୁଛ କାହିଁକି ନିର୍ମଳା? କଣ ତାଙ୍କର ଦୋଷ? ମହାନ୍ତି କଣ କହିଗଲେ ଶୁଣିଲନି? କୋଉଠି ଥିଲୁ ଅଲକ୍ଷଣୀ? ବେଦୀରୁ ତ ବର ବାହୁଡ଼ି ଯାଉଥିଲା, ମୋ ପୁଅ ତତେ ଉଦ୍ଧାର କଲା। ତୁ ଅଲକ୍ଷଣୀ ଏ ଘରେ ପାଦ ଦେଲା ଦିନୁ ତାଙ୍କର ପ୍ରେସର ରୋଗ ବଢି ବଢି ଚାଲିଛି, ଏ ପାଖରେ ମୋ ପୁଅକୁ ଜେଲ ହେଇଗଲା। Thank you.
किए हो से दुनिया को भूलिबा पाई, किए हो से दुनिया को भूलिबा पाई, किए हो से दुनिया रे निया लगाई, किए हो से दुनिया रे निया लगाई, समय होई काल रही अनाई, सगुणा बसी डेणा मेले ओ, सगुणा बसी डेणा मेले, सगुणा बसी डेणा मेले ओ, सगुणा बसी डेणा मेले, सगुणा बसी डेणा मेले ओ, सगुणा बसी डेणा मेले। समुदी समुदी समुदुनी जुहार जुहार समुदुनी कौन है ला? मो तिथिटा निश्चय आगुरी पाई थी ठियो जोई को पुनेखिया नवा को चली आसी तबे फिर जाओ से माने जाई परिबिनी जाई परिबिनी काही समुदुनी ठियो जोई को पुनेखिया नवा पाई मो पूरा आगुरी तिथि दे जणी थी सेति पाई तो आज केते आशा नहीं दौड़ी आसी कौन सेमिति सेमिति चली छी थोरे परा कहली से माने जाई परिबिनी तमे फिर जाओ कौन कहो तो समुदुनी तुम कथा तुम किछि बुझि परनी कौन है कौन आई कहला तमरी झील तेरे घरे पात दला दिनु आमर सर्वनाश को बसी प्रेसर रोग बड़ी बुढ़ी चली पाखे मो पु को जेल है गला जलिला हुतु हुतु है निया जलिला अग्नि संजोग करी खाली पूर्णा हुती बाकी मत मो पु को वेदी ऊपर जो अपमान दे थिलु प्रतिशोध नवार समय घने आसला नमस्कार अरे पदु बाबू जे खबर कर जलु हु जलु तमे का कथा कहो आप मीनाटी कथा ता शाशु पाख को जाई ता शाशु कान एमिती मंत्र बाण देती मीना को मेकअप करने को बाट पाऊनी दिने से मत खुंपी खुंपा खाइ से खुंपा खाइब मोठ से समयला जानतु अरे नमस्कार नमस्कार भिकुसे नमस्कार अरे ब्रावो ब्रावो डीएसपी ब्रावो रियली डीएसपी तो साहय मोर जीवन सारा मन रही बो। माने अरे तू जदि से दिन चालाक करी से इन्सपेक्टर टा रिवल्वर टा ता ऑफिस भितर चोरी आनी मत दे न था आपन तो मो सहित कंडीशन करते कंडीशन यस कंडीशन कंडीशन से कंडीशन को पूरण करी बोली तो पदु बाबू को पठेली से सीआईडी इंस्पेक्टर टाक नहीं आसवाप सीआईडी इंस्पेक्टर गंगा सामल ओ डीएसपी साहेब ठ डेन भितर कौन है सूठ ताहले आपण को साई भिकुसेट एत बाट आगे तमें ठीक कह गंगा से दिन इंस्पेक्टर देवेन्द्र पंडा पाख को तमें भिकुसेट रोरा कार विषय फोन कर जनईल आ भिकुसेट मोरी पाखु जानी पारे आपत आईन रो पोशाक पिंधि आईन को अवमानना कर आईन रक्षक बेआईन लोक प्रश्रय दौंट चोर को शास्ति दवा परिवर्तन से चोरी करने रास्ता बतई दौंती जहा कर टाई मोर टा दरकार आई वांट मनी जो दिन ठू सीआईडी इंस्पेक्टर गंगा सामल भरी जाइए बोली ए दुनिया प्रचार हो गला तमें सीआईडी इंस्पेक्टर गंगा सामल नुह गंगा सामल प्रेतात्मा से प्रेतात्मा भितर भरी रही सज फुटा जौवन छाड़ी गंगा गंगा
ତମେ ପହଞ୍ଚିଛ ଗଙ୍ଗା? କଣ ଗଙ୍ଗା, ତମେ କିଛି କହୁନ କାହିଁକି? ତମେ କିଛି କହୁନ କାହିଁକି ଗଙ୍ଗା? ମୁଁ ତମ ରାଜୁତ, ଚାଲ ଗଙ୍ଗା ଆମର ପଳେଇଯିବା, ଚାଲ ଚାଲ ଗଙ୍ଗା ଆମର ପଳେଇଯିବା, ଚାଲ। ତମେ ମୋତେ ଛୁଅ ନା, ରଜତ କିଏ ତାକୁ ମୁଁ ଚିହ୍ନେ ନା କି ଜାଣେ ନା। ଗଙ୍ଗା ନା, ତୁମ ସହିତ ମୋର କୌଣସି ସମ୍ପର୍କ ନାହିଁ। ଗଙ୍ଗା ତୁମକୁ ମୁଁ ଚିହ୍ନେ ନା କି ଜାଣେ ନା। ଗଙ୍ଗା ଆରେ କଣ ହେଲା, କାଇଁ ପାଟି ବୁଝାଉଛି, କଣ ଚାଲିଛି? କଣ ହେଇଛି ଡିଏସପି? ଆବେ ରାକ ବାଘ, ଏ ପାଗଳଟାକୁ ଏଠୁ ଧକ୍କା ମାରି ନେଇଯ। ନା ବୁଝିବିନି, ମୋ ଗଙ୍ଗାକୁ ଛାଡ଼ି ବୁଝିବିନି, ନା ବୁଝିବିନି। ଗଙ୍ଗା ଗଙ୍ଗା ଏମାନଙ୍କୁ ତ ମାରୁଛନ୍ତି, ଗଙ୍ଗା ତୁ ତାହେଲେ ବିବାହିତା ଗଙ୍ଗା, ଏ ପାଗଳାଟା ତୋର ସ୍ୱାମୀ? ନା ଗଙ୍ଗା କାହାର ସ୍ତ୍ରୀ ନୁହେଁ, ଗଙ୍ଗା ବହି ଆସିଥିବା ଏକ ନିର୍ମଳ ଝର। ଦେଖିବା ସେ ଝରଣାରେ ଥରେ ଗାଧେଇବା। ମୁଁ ଦେବାଦୀ ପୋଲିସ ଚାକିରି କରିଛି, ସେ ଅନ୍ୟାୟ ବିରୁଦ୍ଧରେ ଲଢ଼ିବ, ଦଲାଲମାନଙ୍କ ହାତରୁ ଦେଶକୁ ରକ୍ଷା କରିବ। ସେ ସ୍ୱାଧୀନତା ସଂଗ୍ରାମୀ ସୁଦର୍ଶନ ପଟ୍ଟନାୟକର ପୁଅ, ସେ ତା ବାପର ନାଁ ରଖିବ, ସେ ତା ବାପର ନାଁ ରଖିବ, ବାପର ନାଁ ରଖିବ। ନା ମୁଁ କିନ୍ତୁ ସେଇ ଦଲାଲମାନଙ୍କୁ ଛାଡ଼ିବିନି, ଯେଉଁମାନଙ୍କ ଚକ୍ରାନ୍ତରେ ମୁଁ ଏଇ ଚାରି କାନ୍ଥ ଗେରା ଜେଲ ଭିତରେ କଇଦୀ ସାଜିଛି, ସେମାନଙ୍କୁ ସେମାନଙ୍କୁ ମୁଁ କେବେ ହେଲେ ଛାଡ଼ିବିନି। ମୁଁ ଏଇ ଜେଲର ପାଚେରୀକୁ ଭାଙ୍ଗି ଦେବି, ଲୁହାର ବାରକୁ ମୁଁ ଓପାଡ଼ିଦେବି। ମୋ ଆଇନ ଜାଣେ ନା, ମୁଁ ଏଇ ଦେଶର ଅନ୍ଧ ଆଇନକୁ ମାନିବିନି, ମାନିବିନି, ମାନିବିନି। କଣ ହେଇଛି ଦେବେନ୍ଦ୍ର, ଏତେ ରାତିରେ ପୁଣି ପାଟି କାହିଁକି? ମୋତେ ଥରେ ଉଠିବା ପାଇଁ ଏଇ ଜେଲ ଆର ପାରିକି ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ପାଖରେ କଥା ଦଉଛି, ସେଇ ଗୁଣ୍ଡାମାନଙ୍କ ଠାରୁ ମୁଁ ଗଙ୍ଗା ଦେବୀଙ୍କ ପାଇଁ ପ୍ରତିଶୋଧ ଆଦାୟ କରିବି। ଯେଉଁମାନେ ମୋ ଦେହରୁ ଆଇନ ପୋଷାକ କାଢ଼ି ନେଇ ମୋ ହାତରେ ଆଜି ଶୃଙ୍ଖଳ ପିନ୍ଧେଇ ଦେଇଛନ୍ତି, ସେମାନଙ୍କୁ ମୁଁ ଛାଡ଼ିବିନି। ଜେଲର ସାହେବ, ସେମାନଙ୍କୁ ମୁଁ କେବେ ହେଲେ ଛାଡ଼ିବିନି। ଠିକ ଅଛି ଦେବେନ୍ଦ୍ର, ଆଇନର ପରିସର ଭିତରେ ରହି ମୁଁ ଯାହା ନ ପାରିଲି, ଆଇନର ସୀମା ପାରେ ମୁଁ ତମକୁ ସାହାଯ୍ୟ କରିବି। ଶୁଣ, ମୁଁ ଗୋଟେ ପ୍ଲାନ୍ କରୁଛି, ତମେ ଜେଲରୁ ବାହାରିଯିବ। ଦେଖ, ଜେଲରୁ ବାହାରିଯିବା ପର ମୁହୂର୍ତ୍ତରେ ଜେଲର ସାଇରନ୍ ବାଜି ଉଠିବ, ସାରା ପୋଲିସ ଫୌଜ ତମକୁ ଖୋଜି ବୁଲିବେ। କିନ୍ତୁ ମାଇଣ୍ଡେଡ୍, ନିଜକୁ ରକ୍ଷା କରିବା ଆଉ ଉଦ୍ଦେଶ୍ୟ ସାଧନ କରିବା ଦାୟିତ୍ୱ ହେଉଛି ତମର, ଓକେ? ମୁଁ ଆପଣଙ୍କ କର୍ତ୍ତବ୍ୟ ପାଳନ କରିବାରେ କୌଣସି ତ୍ରୁଟି କରିବିନି। ଆପଣ ମୋତେ ଆଶୀର୍ବାଦ କରନ୍ତୁ ଜେଲ ସାହେବ, ଆପଣ ମୋତେ ଆଶୀର୍ବାଦ କରନ୍ତୁ। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀ, ଶୁଣନ୍ତୁ ମୁଖ୍ୟ ସମ୍ବାଦ। ଆଜି ଭୋର 4 ସମୟରେ ଜେଲରୁ ଖସି ପଳାଇଯିବାକୁ ଚେଷ୍ଟା କରୁଥିବା 105 ନମ୍ବର କଏଦୀ ଦେବେନ୍ଦ୍ର ପଟ୍ଟନାୟକ ନଦୀର ଅତଳ ଗର୍ଭକୁ ଝାସ ଦେଇ ଆତ୍ମହତ୍ୟା କରିଛନ୍ତି। ତାଙ୍କ ଶବର ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନାହିଁ। ସମ୍ବାଦ ଶେଷ ହେଲା। କିଏ ହସେ ଦୁନିଆକୁ ଭୁଲିବା ପାଇଁ, କିଏ ହସେ ଦୁନିଆକୁ ଭୁଲିବା ପାଇଁ, କିଏ ହସେ ଦୁନିଆରେ ନିଆଁ ଲଗାଇ, କିଏ ହସେ ଦୁନିଆରେ ନିଆଁ ଲଗାଇ। ସମୟ ହୋଇଛି କାଳ ରହିଛି ଅନାଇ, ଶାଗୁଣା ବସିଛି ଡେଣା ମେଲେ, ଓ ଶାଗୁଣା ବସିଛି ଡେଣା ମେଲେ, ଶାଗୁଣା ବସିଛି ଡେଣା ମେଲେ, ଓ ଶାଗୁଣା ବସିଛି ଡେଣା ମେଲେ।
सागुना बसीछि डेना मेले सागुना बसीछि डेना मेले अलक्षणी कोठिकार को मुह नहीं तुम घरे छिड़ा हीछ बाहर जा घर से दिन महांति ठीक कहते तो कोष्टी खराब तो ते बैधव जग अच्छी तु सिना विधवा हेलु हेले आमको तो संतानहीन करैलु तु बेसेटा पई आज हमर ए दशा एटी भलरे भलरे कहि दे जाउची मु आसिला बेलकु जंती तु ए घर छाइथबु ता न हले मु ए घर छाडी दि मु ए घर रे सब किछि मु ए घर रखिए छी जदी ए घर छाडी चली जिवे ताले मु आउ कहि दे हमि बाबा ई दुनिया रे मोराउ निजरे बोली किए अछंती ना ना बहुमा ये घर तमे गोड़ करना ताहले स्वाधीनता संग्रामी सुदर्शन पटनायक आदर्श उपरे कलंक लागिबो ये समाज ताकु परिहास करियो मां तमे चली जाना बहुमा तमे चली जाओ ना तमे चली जाओ ना तमे चली जाओ ना ये समाज आज मीना को चरित्रहीन बोली कहूछ गोटे पाप रक्त पिंडुला को मु गर्भ रे धरिछि बोली कहूछ सेई पाप रक्त पिंडुला को जन्म दब आगर मु सब दिन पई आपन का आखिया गुरु चली जाउछि बापा मु सब दिन पई आपन का आखिया गुरु चली जाउछि कबाट खोल डीएसपी मो भिक्कु सेट डकुचे भिक्कु सेट आपण पुणी एते रात्री रे दे पदुमांती संगे संगे जाई मते खबर देला कोन से दिन जो पागलाटा पसी आसी नथिला पागला हां नाटा तार रजत बिचारी मीनाटी कु ता सासु ता घरु बाहर कर देला परे से एबे कुआडे जाई से रजत पगला पाखरे आश्रय नीचे तेणु तू गोटे काम को मु पुणी कोन करी किछि बुझी पारुनु आसंता 29 तारिख रे मोर जन्म वार्षिक उत्सव कॉलेज एनिवर्सरी फंक्शन रे से मते खुंपी थिला मोर जन्म वार्षिक उत्सव रे मु ताकु खुंपी भी बेठे उठिस जे अरे तमे हाँ बेकुसेट आसंती नमस्कार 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 अबे डीएसपी अरे इटा कोनो तो स्त्री दे किरे कामों गुड़ा को तो सब कोड़ा करुचु आउ स्त्री टिकी केमती गोरी बच्ची नेलु शुद्ध चगला किरे तू तो जानू खुंपा खुंपी बाबदरे मु धुरंधर माने कौन कहिया पाई तहु तो तथापि बुझी पारुनु किरे दि घंटा टा मु तो स्त्री सहित कटे चाहे अबे मो सहित संपर्क रखी तुम स्त्री पूरा की पकिछो छाड़ी कौन चाहते आप सारा शहर तो स्वामी को सम्मान दौची कहा या बदल रे मुताकु किछे मागिनि केवल मुताकु एति कहले अरे डीएसपी तो स्त्री सहित मात्र मु 2 घंटा कटेबाकु जाने यो नॉनसेंस पर स्त्री के इमिति कहला लाज लागुनी एई राका बागा सेट ए डीएसपी टाकु बेसी मारधर करिवनी रे नाही सेट बिचराटा मोर गोटे खास दोस्त थिला एकदम जिगरी दोस्त बेडरूम तक उठी बेडरूम क्रेडीएसपी तो बेडरूम तक उठी चुप मते बेडरूम तक खोजी आ आ आ आ मिली गला मिली गला मिली गला खोजिला चीजो मिली गला एटा को बेडरूम कर लवा ना ना भिकुसेट ना आ भिकुसेट ना मो तो अनुरोध कर छी भिकुसेट ना
ଅସନା କରିଦେଲା। ତମେ ଏ କଣ କଲ ରୁବି? ଯେଉଁ ଭିକୁ ସେଠ ସହିତ ସମ୍ପର୍କ ରଖିବା ପାଇଁ ତମେ ମୋତେ ବାରମ୍ବାର ବାରଣ କରି ଚାଲିଥିଲ, ସେଇ ଭିକୁ ସେଠର କାମନା ଜର୍ଜରିତ ଆଖିରୁ ନିଜକୁ ରକ୍ଷା କରିବାକୁ ଯାଇ ତମେ ଶେଷରେ ଜୀବନ ଦେଇଦେଲ। ଟଙ୍କା ପଛରେ ଅନ୍ଧଇ ଦୌଡ଼ୁଥିବା ତମର ଏଇ ସ୍ୱାର୍ଥ ରୁବି ସ୍ୱାମୀଟିକୁ, ଏଇ ବେଇମାନ ପୋଲିସ ଅଫିସରକୁ ତମେ ଉପଯୁକ୍ତ ଶାସ୍ତି ଦେଇଦେଇଛ। ହେଲେ ଆଜି ମୋ ସ୍ତ୍ରୀର ଶପଥ ଶପଥ କରୁଛି, ସେ ଭିକୁ ସେଠକୁ ମୁଁ କେବେ ହେଲେ ଛାଡ଼ିବିନି। ଭିକୁ ସେ ହିମ୍ମତ ବାହାରି ଆମ ସାମ୍ନାକୁ, ତା ନହେଲେ ମୁଁ ସେଇଠି ଶେଷ କରିଦେବି ଭିକ୍ଷୁ। ବୋକା କୋଠିକାର, ଆବେ ଡିଏସ୍ପି, ତୁମ ଏ ଡେନ୍କୁ ଦେଖୁଛୁ? ଗୋଟାଏ ପ୍ରକାଣ୍ଡ ଶାଗୁଣା ତାର କରାଳ ମୂର୍ତ୍ତି ଧରି ଠିଆ ହେଇଛି। ହିମ୍ମତ ବାହାରି ଆମ ସାମ୍ନାକୁ, ତା ନହେଲେ ମୁଁ ସେଇଠି ଶେଷ କରିଦେବି ଭିକ୍ଷୁ। ବୋକା କୋଠିକାର, ଆବେ ଡିଏସ୍ପି, ତୁମ ଏ ଡେନ୍କୁ ଦେଖୁଛୁ? ଗୋଟାଏ ପ୍ରକାଣ୍ଡ ଶାଗୁଣା ତାର କରାଳ ମୂର୍ତ୍ତି ଧରି ଠିଆ ହେଇଛି। ତା ଥଣ୍ଟ ଭିତରେ ମୁଁ ଭିକୁ ସେ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ପିନ୍ଧିଲା ଭଳି ଶାଗୁଣାର ଥଣ୍ଟ ଭିତରକୁ ତୋ ଗୁଳି ଗୁଡାକ ପ୍ରବେଶ କରିପାରିବନି। ତା ନହେଲେ ତୋ ତଣ୍ଟି ଟିପି ଶେଷ କରିଦେବି ଭିକୁ। ପୁରସ୍କାର ପାଇଗଲ ତ ଡିଏସ୍ପି ସାହେବ? ସାରା ଜୀବନ ଟଙ୍କା ପଛରେ ଧାଇଁ ଧାଇଁ ଶେଷରେ ନିଜର ସ୍ତ୍ରୀକୁ ହରେଇଲି, ଆଉ ସେଇ କଳା ଟଙ୍କାକୁ ଭୋଗ କରିବା ପାଇଁ ଆପଣ ନିଜେ ବି ବଞ୍ଚି ରହିପାରିଲେନି। ଇନ୍ସପେକ୍ଟର, ମୁଁ ସବୁ କରିଛି। କେବଳ ଆପଣଙ୍କ ପାଇଁ ସିଆଇଡି ଇନ୍ସପେକ୍ଟର ଗଙ୍ଗା ସାମଲ ଆଜି ମରିଯାଇଛି। ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ଆତ୍ମହତ୍ୟା କଲା, ଚୋରା ବେପାରୀଙ୍କର ବିଜନେସ୍ ବଢି ଚାଲିଲା। କଣ ପାଇଲେ ଡିଏସ୍ପି ସାହେବ? ଇନ୍ସପେକ୍ଟର, ମୁଁ ସବୁ କରିଛି, ତେଣୁ ମୋ ଭୁଲର ଶାସ୍ତି ଆଜି ମୁଁ ନିଜେ ଭୋଗୁଛି। ଇନ୍ସପେକ୍ଟର, ନିଜେ ଭୋଗୁଛି, ମୁଁ ପୋଲିସ ବିଭାଗର ଗୋଟିଏ କଳଙ୍କ, ତେଣୁ ମୋ ଭୁଲର ଶାସ୍ତି ଆଜି। ଶଳା ଡିଏସ୍ପି ଟା ପାର ହେଇଗଲ। ସଲାମ ଆଲେକମ ବାବୁଜି, ସଲାମ ସଲାମ। କନେ ତୁ? ମେରା ନାମ ୟାମତ ଅଲି ଖାଁ ବାବୁଜି, ନାଚ ଗାନା କା ଉସ୍ତାଦ ହୁଁ। ଆରିବନ ନାଚ ଠାରୁ ଆରମ୍ଭ କରି କୁଛ ପୁରୀ, ମଣିପୁରୀ, ଅହମିଆ, ଓଡ଼ିଶୀ, ସବ କୁଛ ଥୋଡ଼ା ଥୋଡ଼ା ମାଲୁମ ଅଛି ବାବୁ। ଆଚ୍ଛା, ସୁନା ହେ ଭିକୁ ସେଠ ବଡ଼ା ଦିଲଦାର ଆଦମୀ, ୱହାଁ ପହଞ୍ଚ ଜାନି ସେ ଜରୁର ନା କୁଛ କାମ ଦାମ ମିଲ ଜାଏଗା। ଓ ଆଶା ଓ ବିଶ୍ୱାସ ଲେକର ହମ ୟା ପହଞ୍ଚ ଗିଆ ଥୋଡ଼ା ମଦଦ କେ ଲିଏ। ମଦଦ? ହମ ଜରୁର ମଦଦ କରେଙ୍ଗେ। ମେରା ବେବି କୋ ନାଚ ସିଖାନେ କେ ଲିଏ ମୈଁ ଆପକୁ ଆପଏଣ୍ଟ କିଆ। ସୋବାନାଲା। ଆବେ କୋଇ ହୈ? ବାବା ବାବା ବାବା, କୌନ ବୋଲା ହମକୋ ବାବା ବାବା? ମୁଁ। ଆପଣ ମତେ ନାଚ ଶିଖିବାକୁ ଆସିଛନ୍ତି? ବାବୁଜୀ କ ଗୁଲସନ କ ହମ ତ ନାଚ ଔର ଗାନା। ସେଡ ଇନ୍ସପେକ୍ଟର ଗଙ୍ଗା ସାମଲ? ନା, ସିଆଇଡି ଇନ୍ସପେକ୍ଟର ଗଙ୍ଗା ସାମଲ ମରିଯାଇଛି, ମୁଁ ଖାଲି ଗଙ୍ଗା। ନାଇଁ ଗଙ୍ଗା, ତମେ ମୋ ଆଖିକୁ ଭାଙ୍ଗି ଦେଇପାରିବନି,
ପକେଇନି। ମୁଁ ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ। ନା, ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ଆତ୍ମହତ୍ୟା କରିଛନ୍ତି। ସେ କଥା ପରେ ମୁଁ ଜେଲ ସାହେବଙ୍କ ଠାରୁ ତମ ବିଷୟରେ ସବୁ ଶୁଣିଛି, ହେଲେ ମୁଁ ବୁଝିପାରୁନି। ସେଦିନ ତମକୁ ମାରିଯାଇଥିଲା, ହେଲେ ତମେ ବଞ୍ଚିଲ କେମିତି? ଏସବୁ ସେଇ ଭିକୁ ସେଟର ଚକ୍ରାନ୍ତ। ଛନ୍ଦା ବୋଲି ଗୋଟେ ଝିଅକୁ ମାରି ମୋ ଠାରୁ ଆଇଡେଣ୍ଟି କାର୍ଡ ଛଡେଇ ନିଆଗଲା। ଡିଏସପିଙ୍କ ସାହାଯ୍ୟରେ ସବୁ ଇନ୍ଭେଷ୍ଟିଗେସନକୁ ଚାପି ଦିଆଗଲା। ମୁଁ ଆଜି ବଞ୍ଚି ରହିବି ଭିକୁ ସେଟର ଗୋଟେ ଖେଳନାର ସାମଗ୍ରୀ, ତା ହାତରେ ମୁଁ ଗୋଟାଏ କଣ୍ଢେ। ସେଇ କଣ୍ଢେଇ ମାନେ ହିଁ ଖେଳନ୍ତି, ଖେଳି ଖେଳି ସେମାନଙ୍କ ହାତରୁ ପୁଣି ଖସି ଆସନ୍ତି। ଖସି ଆସିଲା ପରେ ସେମାନେ କଥା କୁହନ୍ତି, ସେଇ କଥା ହଉଛି ବିପ୍ଳବର କଥା ଆଉ ପ୍ରତିହିଂସାର କଥା। ଆପଣଙ୍କ କଥାର ଇଙ୍ଗିତ ମୁଁ ବୁଝିପାରୁଛି ସାର, ମୁଁ ପ୍ରତିଶୋଧ ନେବି, ବିପ୍ଳବ ନିଆଁରେ ମୁଁ ଇନ୍ଧନ ଢାଳିବି। ଆସ୍ତେ କଥା ଗଙ୍ଗା, ଏଇଟା ହଉଛି ଭିକୁ ସେଟ ଡେନ, କାନ୍ଥରେ ବି କାନ ଅଛି। ଆଚ୍ଛା ଗଙ୍ଗା, ଭିକୁ ସେଟ ଚୋରା ବିଜନେସରେ ସବୁକିଛି ଜାଣିବା ପାଇଁ ମୁଁ ଛତ୍ରବେଶ ଆସି ତମକୁ ପାଇଲି। ଆଚ୍ଛା କହିପାରିବ ତାର ଚୋରା ବିଜନେସରେ କୌଣସି ରିପ୍ୟାକ୍ଟ, ତାର ଡେନ୍ ଜେଗ୍ରାଫି ବିଷୟରେ ତମେ କିଛି କହିପାରିବ? ମୁଁ କିଛି କହିପାରିବିନି ସାର, କହିବ ମୋ ଡାଇରୀ। ତମ ଡାଇରୀ? ୟେସ୍, ମାଇ ଡାଇରୀ। ପଦ୍ମାବତୀ ଆଜ୍ଞା, ତମେ ଆଶ୍ଚର୍ଯ୍ୟ ହଉଥିବ ପୋଲିସର ଫୁଲମାଳ ତମକୁ ସନ୍ଦେହ କଲା କାହିଁକି? ଚିନ୍ତା କଲା ଆଜ୍ଞା, ମୋ ଭଳିଆ ଲୋକକୁ ଆପଣ ଭଳିଆ ଲୋକ ଗୋଟେ ହାତରେ ହାତ ଗୋଡା ପିନ୍ଧି ଆଣିବା? ତାର କାରଣ ହଉଛି ପୋଲିସର ସନ୍ଧି ଆଖି ବେଳେବେଳେ ନକଲି ମୁଖା ପିନ୍ଧା ଭଦ୍ରଲୋକମାନଙ୍କ ପର୍ଯ୍ୟନ୍ତ ଚାଲି ଯାଇଥାଏ। ଡିଏସପି ସାହେବ ମଲେ କେମିତି? କେମିତି ମଲେ? କିନ୍ତୁ ଡିଏସପି ସାହେବଙ୍କ ଡେଡ୍ ବଡିକୁ ତମେ ଆଉ ତମ ସହିତ ଦୁଇ ଜଣ ଲୋକ ଏଇ ଜଙ୍ଗଲ ଭିତରେ ପକାଇ ଦେଇଥିବାର କୁଞ୍ଜ ଆଉ କଦମ୍ବ ଦେଖିଛନ୍ତି? ସେମାନେ ଆଇ ୱିଟନେସ୍ ଭାବରେ ଥାନାକୁ ରିପୋର୍ଟ ଲେଖିଛନ୍ତି। ଡାକିଲେ ମୁଁ ଏଇଠି ଉପସ୍ଥିତ ଅଛି। କଣ ଦେଖିଲ? କଣ ସେଦିନ ଦେଖିଥିଲ? ସାର୍ ମୁଁ ତ ଏକା ନୁହେଁ, କଦମ୍ବ ବି ଦେଖିଛି। ଏଇ ମହାନ୍ତି ବୁଢା ସାଙ୍ଗରେ ଆଉ ଦୁଇ ଜଣ ଲୋକ ଡିଏସପି ସାହେବଙ୍କ ସବୁକୁ ଜଙ୍ଗଲରେ ଫୋପାଡ଼ି ଦେଇ ଗାଡ଼ି ନେଇ ଚାଲିଗଲେ। ମେକଅପ୍ କରି ଚିହ୍ନି ପାରିନା ଡିଏସପି ସାହେବଙ୍କୁ କିଏ ମର୍ଡର କରିଛି? ହ୍ୟାଲୋ, ସବ୍ ଇନ୍ସପେକ୍ଟର ପରେଶ ଦାସ ଦିସ ସାଇଡ୍। ଆଇ ଏମ୍ ଭିକାରୀ ନାରାୟଣ ଚୌଧୁରୀ ସ୍ପିକିଂ, ସବ୍ ଇନ୍ସପେକ୍ଟର। ୱେଲ, ପଦୁ ମହାନ୍ତି କି ତୁ ଛାଡ଼ି ଦେ। କାହିଁକି? କଣ ତମ ଧମକରେ? ଧମକ ଦଉନି, କେବଳ ସୂଚେଇ ଦଉଛି। ଭିକୁ ସେଟ, ତା ନହେଲେ ତୁ ଭିକୁ ସେଟ ଉପରେ ଅଭିମାନ କରିବୁନୁ? ଭିକୁ ସେଟ ଏମିତି ଗର୍ଜି ଉଠିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ମୋ କଥା ମାନି କାମ କର, ତୋ ସ୍ତ୍ରୀ ଇତି ବର୍ତ୍ତମାନ ମୋ ହାତ ମୁଠାରେ। ବିଶ୍ୱାସ ହଉନି? ନିଜ ସ୍ତ୍ରୀର ଭଏସ୍ଟି ଶୁଣି ନିଶ୍ଚୟ ବିଶ୍ୱାସ କରିପାରିବୁ? ଏତେ ତମ ସ୍ୱାମୀକି ଟିକେ ଭଏସ୍ଟା ଶୁଣେଇ ଦିଅ। ପରେଶ ମତେ ବଞ୍ଚା, ପରେଶ ମୁଁ ତମେ ଇତି ରଖୁଛି, ପରେଶ ମତେ ବଞ୍ଚା। ଇତି ଭିକୁ ସେଟ, ଆଇ ୱିଲ୍ କିଲ୍ ୟୁ ଭିକୁ ସେଟ, ଆଇ ୱିଲ୍ କିଲ୍ ୟୁ। ସେ ଦୁର୍ଦ୍ଦିନ କେବେ ହେଲେ ଭିକୁ ସେଟ ଜୀବନରେ ଆସିବନି। ଯଦି ଇତିକୁ ଅକ୍ଷତ ଅବସ୍ଥାରେ ଫେରେଇ ନେବାକୁ ଚାହୁଁ ତାହେଲେ ପଦୁ ମହାନ୍ତିକୁ ସାଙ୍ଗରେ ଧରି ମୋରି ପାଖରେ ପହଞ୍ଚ। ଭିକୁ ସେଟ କିନ୍ତୁ ଜଣେ ପୋଲିସ ଅଫିସର ଭାବରେ ନୁହେଁ, ପୋଲିସ ଫୋର୍ସ ନେଇ ଆସିବା ପାଇଁ ଚେଷ୍ଟା କରିବୁନୁ, ତା ନହେଲେ ତୁ ଇତିକି ତୁ ହରେଇ ବସିବୁ। ପଦ୍ମାବତୀ ରାୟଙ୍କ କଥା ଖୋଲି ଦିଅ। ଆପଣ ଇଏ କଣ କହୁଛନ୍ତି ସାର୍? ଯେତିକି କହୁ ସେତିକି କର। ଆଜି ମୋର ଜନ୍ମବାର୍ଷିକ ଉତ୍ସବ, ଏ ହୋଟେଲର କୌଣସି କର୍ମଚାରୀ ଆଜି ମୋର ଆସିଷ୍ଟାଣ୍ଟ ନୁହନ୍ତି, ସମସ୍ତେ ମୋର ଫ୍ରେଣ୍ଡ ବନ୍ଧୁ। ଆଜିର ଏ ନୃତ୍ୟ ଗୀତକୁ ଆମେ ସମସ୍ତେ ସମାନ ଭାବରେ ଉପଭୋଗ କରିବା। ଲିଆମତ ଲିଖା ଆଉ ଗଙ୍ଗା ସାମଲକୁ ଛାଡ଼ି ସମସ୍ତେ ଆଉଟ ହେଇଯାଅ। ଯାହା କହୁଛି
କଣ ହେଲା ଭିକୁ? ଏତେ ସୁନ୍ଦର ପ୍ରୋଗ୍ରାମଟାକୁ ତମେ ନଷ୍ଟ କରିଦେଲ, କଣ ହେଲା? ତୋ ବୁଦ୍ଧିକୁ ମୁଁ ତାରିଫ ନ କରି ରହିପାରୁନି। ସେଦିନ ତ ଗଙ୍ଗା ଦେହରେ ସ୍ନାନ କରିବା ପାଇଁ ମତେ ଖୁବ ଆଦରର ସହିତ ଆମନ୍ତ୍ରଣ କରିଥିଲୁ। ତୋ ଦେହ ମନ ସବୁକିଛି ମୋ ପାଖରେ ଉତ୍ସର୍ଗ କରିଦେଇଥିଲି। ହେଲେ ଏବେ କଣ କରୁଛୁ? ଏବେ ଏବେ କଣ କରୁଛି ମୁଁ? ଏଇ ଗଙ୍ଗାର ତ ଜନ୍ମ କେବଳ ତମରି ପାଇଁ, ସୁଦୂର ହିମାଳୟରୁ ବହି ଆସିଛି ତମ ସହ ମିଶିବା ପାଇଁ। ତମେ ଆଜି ତାକୁ ସେଇ ହାତରେ କୋଳେଇ ନିଅ ଭିକୁ, ତମେ ଆଜି ତାକୁ ସେଇ ହାତରେ କୋଳେଇ ନିଅ। ସୁନ୍ଦର ଖେଳୁଆଡ଼ ତୁ ଅଛୁ ଗଙ୍ଗା, କ୍ରିକେଟ ପିଚରେ ଠିଆ ହେଇ ତୁ ସୁନ୍ଦର ଛକା ପିଟି ଶିଖିଛୁ। ହେଲେ ତୁ ଭୁଲି ଯାଉଛୁ ତତେ କ୍ୟାଶ ଆଉଟ କରିବା ପାଇଁ ବାଉଣ୍ଡରୀର ସୀମା ରେଖା ଉପରେ ଏ ଭିକୁ ସେଟ ସତର୍କ ଦୃଷ୍ଟି ଦେଇ ଠିଆ ହେଇଛି। ଇତନା ସୁନ୍ଦର ନାଚ ଗାନା ଅବ କିସ ଲିଏ ବନ୍ଦ କର ଦିଆ? ଆଉ ଅଭିନୟ କରିବା ପାଇଁ ଚେଷ୍ଟା କର ନା ଲିଆମତ ଲିଖା ଓର ଦେବେନ୍ଦ୍ର ପଟ୍ଟନାୟକ। ତୋ ପ୍ଲାନ କୁ ଫେଲ କରିଛନ୍ତି ମୋର ଇନଫର୍ମର ରାକା ଆଉ ବାଘା। ଦେଇଦେ ଦେଇଦେ ସେ ଡାଇରୀ ଆଉ ଗଙ୍ଗା ଦେଇଥିବା ମୋ ବିରୁଦ୍ଧରେ ରିପୋର୍ଟ। ସେ ଡାଇରୀ ଆଉ ରିପୋର୍ଟ ତୋ ପାଖରେ ପହଞ୍ଚିବା ପୂର୍ବରୁ ମୁଁ ତତେ ପକେଟରେ ହାତ ପୁରେଇବାକୁ ଚେଷ୍ଟା କର ନା ଇନ୍ସପେକ୍ଟର, ତା ନହେଲେ ମୋ ରିଭଲଭରଟା ଗର୍ଜି ଉଠିବ। ହାତ ଭିକୁ ସେଟ ସହିତ ପୁଣି ଚାଲାକ। ଭିକୁ ସେଟ, ତୁ ଆଜି ବିଜୟରେ ଟିକା ପିନ୍ଧି ଜହ୍ନରାତିର ସ୍ୱପ୍ନ ଦେଖି ଚାଲିଛୁ, କିନ୍ତୁ ମନ ସେ ଜହ୍ନରାତି ଦିନେ ଚାଲିଯିବ। ଅମାବାସ୍ୟା ଅମା ଅନ୍ଧାରେ ତୋ ଜୀବନ ଜଳି ପଡି ପାଉଁଶ ହୋଇଯିବ, ଆଉ ସେଇ ଅନ୍ଧାର ଭିତରେ ତୁ ଦିଗ ହଜା ପକ୍ଷୀଟିଏ ପରି ଉଡି ଉଡି କ୍ଲାନ୍ତ ହୋଇ ଶେଷରେ ଏଇ ଗଙ୍ଗାର ଅଠଳ ଗର୍ଭରେ ଖସି ପଡିବୁ। ତା ପୂର୍ବରୁ ମୋର ପ୍ରଥମ ଶିକାର ହବ ସେଇ ନିର୍ମଳ ଝର ଗଙ୍ଗା। ଶଳା ପାଗଳାଟା ମରିଗଲା ଗଙ୍ଗା। ରଜତ ଗଙ୍ଗା, ତମେ ଏ କଣ କଲ ରଜତ? ଗୋଟେ ଅପବିତ୍ର ଗଙ୍ଗାକୁ ରକ୍ଷା କରିବାକୁ ଯାଇ ତମ ପବିତ୍ର ରକ୍ତର ଝରଣା ବହେ ନା? ଗଙ୍ଗା କେବେ ହେଲେ ଅପବିତ୍ର ହେଇପାରେ ନା। ସବୁ କଳଙ୍କକୁ ବକ୍ଷରେ ଧରି ସେ ପବିତ୍ର ଗଙ୍ଗା। ରଜତ, ଗଙ୍ଗା କେବେ ହେଲେ ତମ ପାଇଁ ପବିତ୍ର ହେଇପାରେ ନା, ସେ ଗୋଟେ ଅପବିତ୍ର। ଓ ସେଇଥିପାଇଁ ସେଦିନ ମତେ ଚିହ୍ନି ନ ଚିହ୍ନିବାର ଅଭିନୟ କରିଥିଲ ନା? କାହିଁକି ତମକୁ ସେ ଆଉ ଚିହ୍ନିଥାନ୍ତ? କଣ ଆଉ ତା ପାଖରେ ଥିଲା ତୁମକୁ ଦବା ପାଇଁ? ନା ଗଙ୍ଗା, ମୁଁ ଆଉ ବେଶୀ ସମୟ ବଞ୍ଚି ପାରିବିନି। ଗଙ୍ଗା, ମୁଁ ଆଉ ବେଶୀ ସମୟ ବଞ୍ଚି ପାରିବିନି। ରଜତ, ଯିବା ସମୟରେ ଏତିକି ଅନୁରୋଧ, ମୋ ମୀନା ଭଉଣୀକୁ, ଇନ୍ସପେକ୍ଟର ଦେବେନ୍ଦ୍ର ପଟ୍ଟନାୟକ ସ୍ତ୍ରୀକୁ, ରଜତ ଏଇ ଭିକୁ। ରଜତ, କେବଳ ତୋ ମୀନାଟି କାହିଁକି, ତୋ ଭଉଣୀ ଇତି, ତୋ ଭିଣେଇ ପରେ ସେମାନେ ମଧ୍ୟ ମୋ ଶାଗୁଣାର ଥଣ୍ଟ ଭିତରେ, ଆଉ କିଛି ସମୟ ପରେ ତମେ ଦିଟା ମଧ୍ୟ ସେଇ ଶାଗୁଣାର ଥଣ୍ଟ ଭିତରେ ବଳି ପଡିବ। ତୁ ପାରିବୁନୁ ଭିକୁ ସେଟ, ତୁ ପାରିବୁନୁ। ତୋ ଶାଗୁଣାର ପର ସେଦିନ କଟି ଯାଇଥିବ, ତା ଥଣ୍ଟ ବି ଭାଙ୍ଗି ଯାଇଥିବ। ମା କାଳି ସେଦିନ ତୋରି ଆଗରେ ଖଣ୍ଡା ଖର୍ପର ଧରି ଠିଆ ହେବେ। ସେଦିନ ସେଦିନ ଦ୍ରୌପଦୀଙ୍କ ଇଜ୍ଜତ ବଞ୍ଚା ପାଇଁ ଶ୍ରୀକୃଷ୍ଣ ଆବିର୍ଭାବ ହେଇଥିଲେ। ହେଲେ ଆଜି ଆଜି ମୀନାର ସତୀତ୍ୱ ରକ୍ଷା କରିବା ପାଇଁ କେହି ନା କେହି ମହାପୁରୁଷ ନିଶ୍ଚୟ ଆସିବେ। ବା କାଳି ଶ୍ରୀକୃଷ୍ଣ, ଆବେ ରାକା ବାଘା, ଏ ଦିଟାଙ୍କୁ ନେଇ ଶାଗୁଣାର ଥଣ୍ଟ ଭିତରେ ପୁରେଇ ଦିଅ। ଠିକ ଅଛି ସେଟ, ୟା ସ୍ତ୍ରୀ ମୀନାଟିକୁ ମୁଁ ସେ ଶାଗୁଣାର ଥଣ୍ଟ ଭିତରେ ମାରିବିନି। ଆଉ କେମିତି ମାରିବେ ସେଟ? ତାକୁ ମୁଁ ଖୁମ୍ପି ଖୁମ୍ପି ମାରିବି। ଯା ନେଇ ଯା। ଅବେ ଦୋସ୍ତ, ଏଥର କାମ ଶେଷ। ଗଙ୍ଗା, ଆଉ ତମେ ଡେରି କରନା, ଯାଅ ଇତି ପରିସ୍ଥିତିକୁ ଉଦ୍ଧାର କର, ଯାଅ ବିକୁ।
এটা কান্দিবার সব নাই পরেশ তোমটা কাম কর এতেই নেই যা ঘরে ছাড়ি দেই পুলিশ ফৌজ ধরি চামুন্ডা মন্দির ভিক্ষু সেট গেস্ট হাউস রে পৌঁছ যাও পিকুই আউ ডেরি করন্তুনি স্যার যেতে শীঘ্র পারছন্তি এ দিটাকু সেই সাগুনার থন্ট ভিতরে সমাধি দেলা পরে আমুকু পুনি ভিক্ষু সেট কু ফলো করিয়াকু পড়িবো চল ভাই সেদিন কলেজ ফাংশন রে তুমরে গালুকু খুম্পি থিলু আজি মু তো দেহ সারা খুম্পি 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 রক্তাক্ত করি এ চামুন্ডা মন্দিরর তলুকু ফুঙ্গি দেলি পারিবটি সরিতা মা চামুন্ডা মতে নিশ্চয় রক্ষা করিবে মা চামুন্ডা রক্ষিবে হ্যাঁ মা চামুন্ডা রক্ষিবে আজি মু তোতে খুম্পিবে আও মেনা কো ছাড়ি দেখাউছে ছাড়ি দেখাউছে আরে মু তাকু পরা খুম্পিবি মু ফলের কোছি মেনা কো ছাড়ি দে তো নহলে আহা তাই রেখুছো হ্যাঁ যা আরে রাগিলানি যা যা এইটি আজি মু তোতে খুম্পি খুম্পি রক্তাক্ত করে দেবে তোতে মু দিনে কইছিলি মা কালি তোরিয়া করে খন্ডা থরপর ধরি ঠিয়া আছে দেখ হাতের মা কালীঙ্কর খন্ডা আউ থরপর কে গঙ্গা না মু গঙ্গা নুহে কালী করালি রূপে মু তোরি ঠারু প্রতিশোধ নেবি দেখ আতর মা কালীঙ্কর খন্ডা আউ খরপর ভিক্ষু সেটে রক্তের মাঝে স্নান করেছি রজত মতে আর পারির অপেক্ষা করিথিব রজত পাখ মতে ফেরি যাবাকু হব হ্যাঁ রজত পাখ মতে ফেরি যাবাকু হব স্যার মু বাধ্য হচ্ছি আপনার আরেস্ট করিয়া পাই না এথিরে সারঙ্কর কিছু দোষ নাই মু ভিক্ষু মারিছি আউ মু নিজে নিজ হাতে মরিছি ইন্সপেক্টর ভিক্ষু পকেটে থা মোর ডায়রি আর রিপোর্ট আপনার বাহার করে নিও হয়ে তো সারঙ্কু সে নির্দোষ রে খলাস করিব ইন্সপেক্টর গঙ্গা দেখিল সমুদি ভারত স্বাধীন হেলা পরি স্বাধীনতার আকাশর কলা মেঘ অপসরি যা পরি মো পরিবার সে কলা মেঘ কেমতি আজ দূরেই যাচ্ছি আজি মোর পু বহু সমস্তে ঘরকু ফেরি আসিছন্তি হ্যাঁ বাবা আমি ফেরি আসিছু বাবা আমি ফেরি আসিছু আরে তুমি মানে সব ফেরি আসিছ হ্যাঁ বাবা আরে বাহারে ঠিয়াল খাইছি আস আরে ঘর ভিতরকু আস
କାମ ଜୀବନର ନାଇଁ କାମ ଜୀବନର ନାୟକ ମୁଁ।